नमस्कार, शुभ सकाळ। साहित्यिक बंधु मानंकु सुप्रभातम एवं सुस्वागतम। बंधुगण, आज आमर साहित्य अकादमी वेबलाइन साहित्य मेला रे आमे एक साहित्य मंच रे उपस्थित होइछु। आज ये साहित्य मंच टी पल्लीकवि कृष्ण प्रसाद बेहरांक पई उत्सर्गीकृत। पल्लीकवि कृष्ण प्रसाद बेहरांक आलोचना चक्र आमे आयोजन करिछु साहित्य अकाडेमी वेबलाइन साहित्य मेला रे। एवं मोर प्रिय बंधु माने जो माने विज्ञ व्यक्ति उपस्थित रहिछन्ति से माने ता उपरे आलोचना करिवे। आज रे साहित्य मंच रे आलोचना चक्र रे आलोचना करिवे। मु स्वागत करूछि आम सहित अछन्ति प्रोफेसर विजयानंद सिंह महोदय, जे कि निजे जणे वाग्मी, निजे जणे विशिष्ट आलोचक, समीक्षक एवं जणे गवेषक, एवं ता सहित निजे मध्य एक सृजनशील साहित्य कर्म रे गप कविता मध्य रचना करिसेंती। आमर आवाहक ओडिया साहित्य ओडिया परामर्श परिषदर मु तांको स्वागत करूची। मु स्वागत करूची आम गहण रे अछंती चारि जण आलोचक, विमल जेना, लक्ष्मीकांत त्रिपाठी, मणिंद्र कुमार मेहर, मनमोहन कुमार प्रधान महोदय। मु स्वागत करूची आम सहित जो माने एई साहित्य मेला सीरीज रे विभिन्न स्थान रु आम सहित जोग दउचंती एवं यूट्यूब लाइव रे आम सहित लाइव रे उपस्थित रहिचंती। मु समस्तंकु मु स्वागत करूची, अनुरोध करूची ए कार्यक्रम टिकु शेष पर्यंत आम सहित उपस्थित रहिबा पई। बंधुगण, पल्लीकवि कृष्ण प्रसाद बेहरा ओडिया यात्रा तथा लोकनाट्य परंपरार जणे सार्थक दायाद थिले। बेहरा मास्टर रूपे से विशेषत परिचित थिले। तांकर मनछुआ संगीत और नाटक लोकप्रियता चिरंतन हो रही। ओडिया लोकनाट्य परंपरा रे जो यात्रा संस्कार गोपाल दास, वैष्णव प्राणी, बालकृष्ण महांती, कृष्ण प्रसाद बसु प्रमुख द्वारा 1930 मसीहा पर नूतन रूप नेला। 40th शताब्दी पंचम दर्शक उत्तर दायाद रूपे कृष्ण प्रसाद बेहरा थे अन्यतम प्रतिभा। यात्रा जगत जन स्वनामधन्य कलाकार, कवि, नाट्यकार, निर्देशक, कला संस्था संगठक भाव से ख्यात। कृष्ण प्रसाद जन्म मूल गाँ ग्राम भद्रक सब डिविजन रे अवस्थित। से 1915 मसीह जन्म होते पिलाबेलू से चाटशाली शिक्षा लाभ करते। विद्या प्रति आसक्ति नथिला। नाटक देखिबा, गीत गाइबा, नाटक पढ़िबारे आग्रही थिले। से समय रे बापांकर सांग अर्जुन चांद एक अपेरा पार्टी गठन करते। कृष्ण प्रसाद नाट्य प्रेम देखी बापा पुरुषोत्तम अर्जुन चांद अपेरा रखाई। सेही दिन ठार कृष्ण प्रसाद कलाकार जीवन आरंभ होता। 1929 मसीह से कंस नाटक राधा भूमिका अवतीर्ण होते। कला अनुराग और अभिनय पिपासा कृष्ण प्रसाद अभिनय समस्त मुग्ध कला। विभिन्न लीला, स्वांग, यात्रा नाटक चर्चा से निजक नियोजित कले। से समय कालीचरण पट्टनायक द्वारा 1939 गठित होता उड़ीसा थिएटर्स अभिनय कर कृष्ण प्रसाद कला नैपुण्य हासिल कर। यही समय रे से कविता रचन मन पड़ाइले। साधना और प्रतिभा बल से सृजनशील संगीत रचन से सफल हेले। 1940 मसीह से मंजुला गीतिगुच्छ रचना कले। रोमांटिक भावधर्मी यही कविता गुड़िक जेकोसी पाठक को मुग्ध करे। से कोचिया कोईली ग्राम बालेश्वर स्थित एक यात्रा पट्टी गठन कर शिक्षकता कले। क्रमे निर्देशना तथा संगीत रचना सहित नाटक लेखिबारे प्रयास कले। क्रमे प्रतिभा विकसित होला। 1941 मसीह अभणारे बांछानिधि अगस्ती पृष्ठपोषकतार नवीन नाट्यमंडली गठन कर। कृष्ण प्रसाद से 18 वर्ष धरी कला साधन व्रती होते। यही ग्राम से अनति दूर से अवस्थित बेलाभूमि और समुद्र प्राकृतिक परिवेश उत्साहित कला। शताधिक संगीत और शताधिक यात्रा नाटक रचना कर मंचस्थ कले। बंग बिहार और ओडिया परंपरा को समृद्ध कर। से विभिन्न स्थान रे यात्रा पार्टी गठन करिबा, निर्देशना देवा, कला संस्था स्थापन रे सहयोग करथिले। 1972 मसीह रे से यधाम त्याग कर। बंधुगण,
ए तांक विषय रे विशेष भाव रे आलोचना करिवा पई आम संग रे जो विशेष आलोचक माने आम निमंत्रण रक्षा करी आछंती से माने तांकर नाटक यात्रा सुवांग एवं गीत कविता ता उपरे विभिन्न दिग उपरे आलोचना करिवे आमे से मानकर आलोचना को अपेक्षा रखिबा मु वर्तमान अनुरोध करिवि प्रथम आलोचक विमल जेना महोदय को तांकर वक्तव्य प्रदान करिवा पई आपण मन को जानिवा पई विमल जेना जने अवसर प्राप्त प्रशासक एवं तांकर कविता से आधुनिक कविता लेखिबारे व्रति निश्वासरु नईकूल निजठारु निर्वासित निवृत्त निषाद आकाश भलरे थाउ एई नामकरण रे तांकर नामकरण रे मध्य केते काव्यिक एई भली नामकरण रे तांकर कविता ग्रंथ अछि एवं से फकीर मोहन साहित्य परिषदर पूर्वतन सभापति से बहु पुरस्कार रे भूषित होइछंती राज्यस्तरीय कवि जगन्नाथ दास कविता पुरस्कार नीरज प्रभा कविता सम्मान दीनकृष्ण सुति कमिटी सम्मान ओडिया साहित्य सम्मान पूज्य पूजा सारस्वत सम्मान बारिपदा एवं ता व्यतीत ओडिया साहित्य अकाडेमी कविता ग्रंथ तंकर निवृत्त निषाद पाई से 2013 मसीह इन द इयर 2017 से पुरस्कृत होइछंती एवं आम पाई खुशीर कथा से ओडिया परामर्श परिषदर जने अन्यतम सदस्य मु वर्तमान अनुरोध करी बंधु विमल जेना को तांकर आलोचना आरंभ करिवे विमल जेना महोदय अनम्यूट करंतु हेलो हेला सर कोंतु साहित्य अकादमी आयोजित वेबलाइन साहित्य माला अंतर्गत पल्ली कवि कृष्ण प्रसाद बेहरा साहित्य मंच रे सम्मानस्पद सभापति तथा साहित्य अकादमी ओडिया परामर्श परिषद आवाहक प्रोफेसर डॉक्टर विजयानंद सिंह महोदय साहित्य अकादमी रो उत्तरांचल कोलकाता कार्यक्रम अधिकारी डॉक्टर मिहिर कुमार साहू महोदय सम्माननीय कृतविद्या आलोचक वृंद डॉक्टर लक्ष्मीकांत त्रिपाठी प्रोफेसर डॉक्टर मणिंद्र कुमार मेहर ओ डॉक्टर मनमथ कुमार प्रधान समस्त को मोर सारस्वत प्रणाम पल्ली कवि कृष्ण प्रसाद बेहरा जीवन यात्रा उपरे मु मोर निबंध आपन को सम्मुख रे उपस्थापन करूछि कविता कदम्ब कृष्ण चूड़े तोली सीना से घर से घर कांथ कोहरे तैयारी लुहरे छपर तार दीर्घ श्वासता दक्षिणा पवन दीर्घ श्वासता दक्षिणा पवन झरका झांजी खरा सेठी कष्टर काठ कवाट लगी कांदरे कांद करा मोर एक कवितार चारिधाड़ी प्रकृत रे जहा पाई प्रजुज्य से होउचंती पल्ली कवि कृष्ण प्रसाद बेहरा पल्ली कवितार एक कांद कांद केंदरार स्वर से केवल कवि नुहंती एकाधार रे यात्रा दल रो निर्माता निर्देशक नाट्यकार गीतिकार क्लारियोनेट वादक ओ कंठशिल्पी मध्य गणनाट्य बा यात्रा ही थिला तांकर जीवन यात्रा 57 वर्ष जीवन अवधि रु 4 दशक काल रो इतिहास हेउची यात्रा जगत बा गणनाट्य सह प्रत्यक्ष संपृक्ति रो इतिहास पल्ली कवि कृष्ण प्रसाद बेहरा को जन्म 1915 मसीह रे भद्रक निकटवर्ती मूल गां रे थिला पिता पुरुषोत्तम बेहरा साधारण दरिद्र कृषक 10 वर्ष बयस रे बालक कृष्ण प्रसाद पाठ पढ़ा छाड़ी भंडारी पोखरी अर्जुन चांद अपेरा पार्टी रे साधारण कलाकार भाव अभिनय और 5 वर्ष पर यही अपेरा दल भांगी जीवार पेट पोषा को कलिकतार बाड़ी चाकरी काल रे बराल बाबू पाखर क्लारियोनट वादन सह संगीत शिक्षा लाभ करी कोचिला कोईली ग्राम रे यात्रा दल रो उस्ताद से निजे कुरुड़ा और अंजी ग्राम रे यात्रा दल गढ़ी निर्देशना देले नाटक रचना कले नाटक कविचंद्र कालीचरण पटनायक से समय प्रख्यात नाट्यकार
ଯିଏକି ଓଡ଼ିଶା ଥିଏଟର ପ୍ରତିଷ୍ଠା କରିଥିଲେ ସେଥିରେ ମଧ୍ୟ ସେ ଅଭିନୟ କଲେ, ଶାସ୍ତ୍ରୀୟ ସଙ୍ଗୀତରେ ଅଭିଜ୍ଞତା ଅର୍ଜନ କଲେ। ଏହାପରେ ସେ ବାଲେଶ୍ୱର ଜିଲ୍ଲାର ଅଭଣା ଗ୍ରାମକୁ ଯାଇ ସେଇଠି ନିଜର ସାରସ୍ୱତ ସାଧନାର ସୁବର୍ଣ୍ଣ ଯୁଗ ଆରମ୍ଭ କଲେ। ଅଭଣାର ପ୍ରାକୃତିକ ପରିବେଶ, ସାଗର ବେଳାଭୂଇଁ, ଝାଉଁବଣ ସହ ପବନର ପ୍ରେମାଳପ, ତାଳବଣର ଅପୂର୍ବ ସୁଷମା, ଘର ବାହୁଡ଼ା ଧେନୁପଲ ତଥା ଋତୁଚକ୍ରରେ ବଦଳୁଥିବା ପଲ୍ଲୀଚିତ୍ର ତାଙ୍କର କବିତ୍ୱକୁ ବିକଶିତ କଲା। ବନ୍ଧୁ ବାଞ୍ଛାନିଜ ଭକ୍ତିଙ୍କ ସହାୟତାରେ ସେ ସେଠି ଯାତ୍ରା ଦଳ ଗଢି 1941ରୁ 1958 18 ବର୍ଷ କାଳ କଟେଇଲେ। କୌଣସି ବସ୍ତୁ ଲାଳସ ବା ଧନପ୍ରାପ୍ତିର ଅଭିଳାଷ ତାଙ୍କର ନଥିଲା। ତାହା ହୋଇଥିଲେ ସେ ଧର୍ମପତ୍ନୀ ଭାବରେ ଯାହାର ହାତ ଧରିଥିଲେ, ସେ ଥିଲେ ଧାମନଗର ଅଞ୍ଚଳର ଜନୈକ ଧନୀ ବ୍ୟକ୍ତିଙ୍କର ଏକମାତ୍ର କନ୍ୟା। ପୁତ୍ର ସନ୍ତାନ ନଥିବାରୁ ସେଠାରେ ଘରଜୁଣିଆ ହୋଇ ରହି ତାଙ୍କର ସମ୍ପତ୍ତିର ରକ୍ଷଣବେକ୍ଷଣ କରିବା ସହ ସେ ସମୟରେ ତାଙ୍କ ଶ୍ୱଶୁରଙ୍କର ଚାଲୁଥିବା ଦୁଇ ଖଣ୍ଡ ବସ୍ କଥା ବି ବୁଝାସୁଝା କରି ଧନ୍ୟାଡ଼ ବ୍ୟକ୍ତିର ଆଖ୍ୟା ଅର୍ଜନ କରିପାରିଥାନ୍ତି। ମାତ୍ର ତାଙ୍କର କବି ତଥା କଳାକାରର ହୃଦୟ ସେସବୁକୁ ତୁଚ୍ଛ ଜ୍ଞାନ କରି ତାଙ୍କୁ ଲେଉଟେଇ ଆଣିଲା ଯାତ୍ରା ଜଗତକୁ। ତାଙ୍କର ଜୀବିତାବସ୍ଥାରେ ମଞ୍ଜୁଳା ଶୀର୍ଷକ ଗୀତି କବିତା ସଂକଳନ ପ୍ରକାଶ ପାଇଥିଲେ ମଧ୍ୟ ତାଙ୍କ ରଚିତ ସହସ୍ରାଧିକ ଗୀତି କବିତା ଏବେ ମଧ୍ୟ ପୁସ୍ତକ ଆକାରରେ ପ୍ରକାଶ ପାଇବାର ଅପେକ୍ଷା ରଖେ। ଡକ୍ଟର ଭାଗିରଥୀ ନାୟକ ଓ ଭାସ୍କର ଚନ୍ଦ୍ର ଅଗସ୍ତିଙ୍କ ଦ୍ୱାରା କୃଷ୍ଣ ପ୍ରସାଦ ଚୟନିକା ଗ୍ରନ୍ଥଟି ପ୍ରକାଶ ପାଇଥିଲା ମଧ୍ୟ ଅପ୍ରକାଶିତ ଅନେକ କବିତା ତାଙ୍କର ରହିଯାଇଛି। ପ୍ରାଚୀର ପତନ, ପ୍ରତିଜ୍ଞା ପାଳନ, ମାନ୍ଧାତା, ଜଳନ୍ଧର, କର୍ଣ୍ଣଦାନ, କୁଶଧ୍ୱଜ, ଅଦୃଷ୍ଟ, ଉର୍ବଶୀ, ଅଶବର୍ଣ୍ଣା, ହରିଶ୍ଚନ୍ଦ୍ର, ଦୈବଚକ୍ର, ଅଛୁଆଁ ଦେବତା, ପ୍ରତିଦାନ, ପୁଣ୍ୟଭୂମି, ରାଜଦ୍ରୋହୀ, ମାତୃଶକ୍ତି, ଶଙ୍ଖଚୂଡ, ନାରୀ ଜାଗରଣ, ଗଣଶକ୍ତି ଆଦି ନାଟକ ଓ ମଥୁରା ବିଜୟ, ସୀତା ସୀତା, ରାମ ବନବାସ, ପ୍ରୀତିବନ୍ଧନ, ପତିତ ପାବନ, ଆଦର୍ଶ ନାରୀ, ଘରକରଣା, ଚେମାଚେମି, ପ୍ରଣୟ ପ୍ରଭୃତି ଗୀତାଭିନୟ ସହିତ ଦଶ ମହାବିଦ୍ୟା, ତପୋଇ, ଭୂତକେଳି, ମହେନ୍ଦ୍ର ଫାର୍ସ, ଢାକା ଅଭିଯାନ, ମିଳନର ସୁନାଖଣି, ଋତୁ ବିରହିଣୀ ଆଦି ନୃତ୍ୟ ନାଟିକା ରଚନା କରି ଓଡ଼ିଶାର କଳାପ୍ରେମୀ ଜନତାଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି ପଲ୍ଲୀକବି କୃଷ୍ଣ ପ୍ରସାଦ। ତାଙ୍କର ଯାତ୍ରାଭିନୟ ହେଉ କି ଗୀତାଭିନୟ, ନୃତ୍ୟ ନାଟିକା ହେଉ କି ଲାଳିକା ସୁଆଙ୍ଗ, ସବୁଠି ଶୁଣାଯାଏ ସଙ୍ଗୀତର ମଧୁର ଝଙ୍କାର। ସଙ୍ଗୀତ ହେଉଛି ଆବେଗଦୀପ୍ତ ଓ ଭାବପ୍ରବଣତା ତଥା ମାର୍ମିକ ମାନବୀୟ ଭାଷାର ଲଳିତ ପରିପ୍ରକାଶ, ଯାହା ଦେଖିବାକୁ ମିଳେ ପଲ୍ଲୀକବିଙ୍କ କବିତା ବା ସଙ୍ଗୀତରେ। ତାଙ୍କର ପ୍ରତିଟି ସଙ୍ଗୀତ ହେଉଛି ଡାଇରେକ୍ଟ ଲାଙ୍ଗୁଏଜ୍ ଅଫ୍ ଦ ସୋଲ୍। ପିଲାଦିନରୁ ଶୁଣି ଆସୁଥିବା ଗାଁର ଗ୍ରାମଜୀବୀଙ୍କ ଶ୍ରମଜୀବୀମାନଙ୍କର ଉଚ୍ଚାଟ ସଙ୍ଗୀତ, ଗାଁ ଝିଅର ଦୋଳି ଗୀତ, ଶାଶୁଘର ଯିବାବେଳର ଚାନ୍ଦଣା ଲହରୀ, ଶଗଡ଼ିଆ ସଙ୍ଗୀତ ତଥା ଗ୍ରାମ୍ୟ ପ୍ରକୃତିର ସୌନ୍ଦର୍ଯ୍ୟ, ଏମିତିକି ବାଉଁଶ ବଣରେ ଡାହୁକର ଲୁଚକାଳି ଖେଳ ସବୁ ମିଶି ତାଙ୍କ ଗୀତି ଓ କବିତାକୁ କାଳଜୟୀ କରିଛନ୍ତି। କୃଷ୍ଣ ପ୍ରସାଦଙ୍କ କବିତା ମଧ୍ୟ ଦିଗନ୍ତ ପ୍ରସାରୀ। ତତ୍ସଙ୍ଗ ଓ ତତ୍ଭାବ ଶବ୍ଦ ପ୍ରୟୋଗ, ଦେଶଜ, ବୈଦେଶିକ ତଥା ଆଦିବାସୀ ଶବ୍ଦ ପ୍ରୟୋଗ, ନାଟ୍ୟକାର ଭାବେ ପାତ୍ରମୁଖୀ ସଂଳାପ ପ୍ରକାଶ, ଉପମାବାଚକ ବିଶେଷଣ ପଦ ସଂଯୋଜନା, ଛନ୍ଦ ଓ ସାଙ୍ଗୀତିକତା, ଅଳଙ୍କାରର ପ୍ରୟୋଗରେ ଉପମା ଅଳଙ୍କାର, ରୂପକ ଅଳଙ୍କାର, ସ୍ୱଭାବୋକ୍ତି ଅଳଙ୍କାର, ମାନବୀକରଣ ଅଳଙ୍କାର, ବହୁବିଧ ଚିତ୍ରକଳ୍ପ, ବିଭିନ୍ନ ରସ ପ୍ରୟୋଗ କରିବାରେ ସେ ସିଦ୍ଧହସ୍ତ। ପୁଣି ଛାୟାବାଦ, ସାମ୍ୟବାଦ, ଆଦର୍ଶବାଦର ସ୍ୱର ମଧ୍ୟ ଶୁଣିବାକୁ ମିଳେ କବିଙ୍କ ବିବିଧ ଗୀତି କବିତା ଓ ଗୀତ ରଚନାରେ। କବିଙ୍କ କାଳଜୟୀ କବିତାର କେତୋଟି ଧାଡ଼ି ଏଠି ରଖୁଛି। ଅନ୍ଧାର ରାତି ଦିଲ୍ଲୀର ଡାକ ଦୂରୁ ଆସୁଥିଲା ଭାସି,
ଖରାର ସଳିତା ଅଧା ଅଧା ଜଳୁଥିଲା, ଅଧା ରାତିଟାରେ ଅଧା ନିଦ ଭାଙ୍ଗି ଗଲା, ଗଭା ଫୁଲ ତ ମୋର ହୋଇନଥିଲା ଗୋ ବାସି, ଅନ୍ଧାର ରାତି ଝିଲ୍ଲି ରଡାକ ଦୂରୁ ଆସୁଥିଲା ଭାସି। ବାପ ଘର ଝିଅ ସୁନା ଚାଙ୍ଗୁଡ଼ି ମା, ଶାଶୁ ଘର ଶଶୁର ଘରକୁ ଲୁହା, ବଡ଼ ଅରମାସେ ଘର କରଣା ଲୋ, ଲହୁ ଲୁହ କେତେ ଥୁଆ। କଳମ ଫୁଲ ନିଦରେ ଶୁଏ, ନରମ ସଞ୍ଜ ଆସେ, କଞ୍ଚା କଦଳୀ ସବୁଜ ଘାସେ, ଶିଶୁର ବିନ୍ଦୁ ଭାସେ। ତୋ ନାଟି ପୁନିଲୋ, ମୋ ନାଟି ପୁନିଆ, ଧୂଳି ମାଟିରେ ଗଢିବା ଆମେ ଆମର ଟିକି ଦୁନିଆ। କିମ୍ବା କଂସା ପୁରାଣୀରେ ବୋଉ ଲୁହ କଂସେ ବୋହିବ, ଆହା କରିବାକୁ ବୋଉ ସାହା କେହି ନଥିବ। ଏହିପରି ଅସଂଖ୍ୟ ହୃଦୟ ଛୁଆଁ କବିତା ଓ ଗୀତର ରଚୟିତା ପଲ୍ଲୀ କବି କୃଷ୍ଣ ପ୍ରସାଦ, ସେ ଶ୍ରୀଜଗନ୍ନାଥ ଅପେରା ନଳଙ୍ଗ ନଳାଙ୍ଗ, ଓଡ଼ିଶା ଅପେରା ବନ୍ତ, ମଙ୍ଗଳପୁର, ଗୁଡ, ଗୁରୁଡା, ଅଞ୍ଜି, ରାଇ ପିତାମ୍ବର, ନୂଆପୁର, କଲ୍ୟାଣୀ, ଖରସାହାପୁର, ବାହାନଗା, ତାଳପଦ, ଗୋପଶ୍ୟାମ ସୁନ୍ଦରପୁର, ଝଗଡ଼ପାଢ଼ୀ, ବନ୍ଧଟିଆ, ସାରୋ, ସାରଗାଁ, ଗିରମ, ଜଳେଶ୍ୱର, ଫତେପୁର, ଖଇରା ଏବଂ ଆହୁରି ଅନେକ ସ୍ଥାନରେ ନାଟକ ଶିକ୍ଷା ଦେଇଥିଲେ। ତାଙ୍କ ଜୀବନ ଦୁଃଖ ଅଭାବ ଅନାଟନ ଶ୍ୱାସ ରୋଗର ଏକ ବିୟୋଗାନ୍ତକ ନାଟକ, ମାତ୍ର କବିତା ଓ ଗୀତ ତାଙ୍କ ରଚିତ ବିନୋଦିନୀ ରାଧାରାଣୀ। ଡକ୍ଟର ମର୍ମଥନାଥ ପ୍ରଧାନ ମଧ୍ୟ ଏକ ସୁନ୍ଦର ସମ୍ପାଦନା କବିଙ୍କ ଉପରେ କରିଛନ୍ତି, ତେଣୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଆଉ ବେଶୀ ନ କହି ଏତିକି କହୁଛି। କବିବର ରାଧାନାଥଙ୍କ ଭାଷାରେ, ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମେ ଆୟୁଷ୍ମାନ, ମାତ୍ର ଯଶ ଦେହେ ତୁମେ ଆୟୁଷ୍ମାନ। ଧନ୍ୟବାଦ, ପ୍ରଣାମ। ଧନ୍ୟବାଦ ବିମଳ ଜେନା ମହୋଦୟ ଆପଣଙ୍କର ବକ୍ତବ୍ୟ ପାଇଁ। ବର୍ତ୍ତମାନ ଆମେ ଶୁଣିବା ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ଠାରୁ। ଲକ୍ଷ୍ମୀକାନ୍ତ ତ୍ରିପାଠୀ ଶାନ୍ତିନିକେତନରୁ ଓଡ଼ିଆ ଭାଷା ସାହିତ୍ୟରେ ସ୍ନାତକୋତ୍ତର ଶେଷ ହେବା ପରେ ଫକୀରମୋହନଙ୍କ କଥା ସାହିତ୍ୟରେ ସମସାମୟିକ ସମାଜର ଚିତ୍ର ଶୀର୍ଷକରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଏମ୍ଫିଲ୍ ଓ ଓଡ଼ିଆ ସାହିତ୍ୟରେ କୈବର୍ତ୍ତ ସଂସ୍କୃତି ଉପରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ PhD ପ୍ରାପ୍ତି। ସମ୍ପ୍ରତି ଆଦିବାସୀ ସଂସ୍କୃତି ଓ ଓଡ଼ିଆ ସାହିତ୍ୟରେ ତାର ପ୍ରଭାବ ବିଷୟରେ ଫକୀରମୋହନ ବିଶ୍ୱବିଦ୍ୟାଳୟରୁ ଡିଲିଟ୍ ଉପାଧି ପାଇସାରିଛନ୍ତି। ସାହିତ୍ୟର କୌଣସି ନିର୍ଦ୍ଦିଷ୍ଟ ବିଭାଗ ପ୍ରତି ଆସକ୍ତି ନ ରହି ସେ ପ୍ରବନ୍ଧ, ରମ୍ୟ ରଚନା, ହାସ୍ୟ ରଚନା, ଗଳ୍ପ, କବିତା, ଅନୁବାଦ ସୃଷ୍ଟି କରିବାରେ ଆଗ୍ରହ ରଖନ୍ତି। ଦାଣ୍ଡି ପେଟେଣ୍ଟ ମେଡିସିନ ପ୍ୟାରୋଡି, ମିତା ପାଇଁ କବିତା ପ୍ୟାରୋଡି ପଞ୍ଚବିଂଶତି, ନେତୃ ଚରିତ୍ରମ ରମ୍ୟ ରଚନା, ଗୋଲି କବିତା ଶତାଧିକ, ବୈଦ୍ୟଶାସ୍ତ୍ର ସମ୍ପାଦନା, ରାମାୟଣ ହରିବଂଶ ସମ୍ପାଦନା, ଭୂତକେଳି ସମ୍ପାଦନା, ଅବିବାହିତର ଜୀବନ ସଙ୍ଗିନୀ ଗଳ୍ପ, ମୁଁ ଦିନେ ଛାତ୍ର ଥିଲି ରମ୍ୟ ରଚନା, ଆଖି କବିତା ସଂଗ୍ରହ, ପତ୍ନୀ ସହ ପଚିଶ ବର୍ଷ ରମ୍ୟ ରଚିତ ଉପନ୍ୟାସ, ମୁଁ ଦିନେ ଛାତ୍ର ଥିଲି ରମ୍ୟ କାହାଣୀ ଆଦି ସଂକଳନ ତାଙ୍କ ସୃଷ୍ଟିର ସ୍ୱାକ୍ଷର ବହନ କରେ। ଏବଂ ସେ ଫକୀରମୋହନ ସାହିତ୍ୟ ପରିଷଦର ବର୍ତ୍ତମାନ ଦ୍ୱିତୀୟବାର ସଭାପତି ହୋଇଛନ୍ତି, ଯାହାକି ସାହିତ୍ୟ ଏକାଡେମୀର ଏକ ସ୍ୱୀକୃତିପ୍ରାପ୍ତ ସାହିତ୍ୟ ଅନୁଷ୍ଠାନ, ଏବଂ ସେ ନଖିଆ ତିଆଡି ନାମରେ ବିଶେଷ ଭାବରେ ଖ୍ୟାତ। ଆମେ ବର୍ତ୍ତମାନ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ଠାରୁ ତାଙ୍କର ବକ୍ତବ୍ୟ ଶୁଣିବା। ମୁଁ ତାଙ୍କୁ ଅନୁରୋଧ କରୁଛି ତାଙ୍କ ବକ୍ତବ୍ୟ ପ୍ରଦାନ ପାଇଁ। ଲକ୍ଷ୍ମୀକାନ୍ତ ତ୍ରିପାଠୀ ମହୋଦୟ, ମାନନୀୟ ଶୁ ସାହିତ୍ୟ ଏକାଡେମୀର ଓଡ଼ିଆ ଭାଷା ବିଭାଗର ଆବାହକ ପ୍ରଫେସର ଡକ୍ଟର ବିଜୟାନନ୍ଦ ସିଂ ମହୋଦୟ, ସାହିତ୍ୟ ଏକାଡେମୀର ଅଧିକାରୀ ଶ୍ରୀଯୁକ୍ତ ମିହିର କୁମାର, ଡକ୍ଟର ମିହିର କୁମାର ସାହୁ ମହୋଦୟ, ମୋର ପ୍ରିୟ ବନ୍ଧୁ ବିମଳ ବାବୁ, ମନ୍ମଥ ବାବୁ, ମଣିନ୍ଦ୍ର ବାବୁ ଏବଂ ଅନ୍ୟମାନେ, ମୁଁ ଆଜି ପଲ୍ଲୀକବି କୃଷ୍ଣ ପ୍ରସାଦ ବେହେରାଙ୍କର କିଛି ପଲ୍ଲୀ କବିତା ଉପରେ ମୋର ବକ୍ତବ୍ୟ ରଖିବି। ସେ ପଲ୍ଲୀକବି କୃଷ୍ଣ ପ୍ରସାଦ ବେହେରାଙ୍କର ଗୋଟେ ପଲ୍ଲୀ ଗୀତ ଯୋଉଟାକି ସବୁବେଳେ ମୋର ଆଖି ଆଗରେ ଭାସି ଉଠୁଛି, ସେ କବିତାଟି ହେଲା, ଆରେ ଫେରି ଆ, ଆରେ ଫେରି ଆ, ବୁଲୁଛୁ କିଆଁ ବଣା ବାଟୋଇ, ଆରେ ଫେରି ଆ, ଗାଁ ବିଲର ମେଘ ମହ୍ଲାର ଆଖୁ କିଆରି ଛାଇ, ସଲଜ ମେଘ ମଉଳା ଖରା ତୋତେ କି ଦିଶୁ ନାହିଁ, ଅଳପ ଦିଶେ ଅନ୍ଧାରେ ମିଶେ ପାହାଡ଼ ତଳି ଗାଁ, ଆରେ ଫେରି ଆ, କଳମ ଫୁଲ ନିଦରେ ଶୁଏ, ନରମ ସଞ୍ଜ ଆସେ, କଞ୍ଚା କମଳା ସବୁଜ ଘାସେ, ଶିଶୁର ବିନ୍ଦୁ ହସେ, ପକ୍ଷୀ ଜନନୀ ଅଧାର ଦିଏ ଶାବକ କରେ ଆ, ଆରେ ଫେରି ଆ,
ଭାଗ୍ୟ ସଙ୍ଗେ ଖେଳିତୁ ପଶା ଭୋଗିଲୁ ହୀନ ଯଶା ଫେରିଆ ଏବେ ଅବୁଝା ପୁଅ ଛାଡ଼ି ଅଳିକ ଆଶା ଦୁର୍ଭାଗ୍ୟର ମେଘ ଘୁଞ୍ଚିବ ଡାକ ତୁ ମା ମା ଆରେ ଫେରିଆ। ଏଇ କବିତାରେ କବି ଗ୍ରାମକୁ ହତାଦର କରି ସହରାଭିମୁଖୀ ବ୍ୟକ୍ତିମାନଙ୍କୁ ପୁନଶ୍ଚ ଗ୍ରାମକୁ ଫେରି ଆସିବା ପାଇଁ ଆହ୍ୱାନ ଦେଇଛନ୍ତି। ଏଇ ଛୋଟ କବିତାରେ ମଧ୍ୟ ପଲ୍ଲୀ ଜୀବନର ଖୁବ ସୁନ୍ଦର ଚିତ୍ର ସେ ଉପସ୍ଥାପନ କରିଛନ୍ତି। ଗାଁରେ ବିଲରେ ମେଘର ମହ୍ଲାର ଛୁଟେ ଆଖୁ କିଆରିରେ ଭରି ହୋଇଯାଇଥାଏ ଗ୍ରାମ ସଂଲଗ୍ନ କ୍ଷେତମାଳା। ସେଇ ଆଖୁ ଗଛର ଛାଇ ବି ରାସ୍ତା ଉପରକୁ ମାଡ଼ି ଆସି ଖରା ଓ ଛାଇର ମିଳନ ପର୍ବ ସୃଷ୍ଟି କରିଥାଏ। ବେଳେବେଳେ ଆକାଶକୁ ଢାଙ୍କି ଦେଇଥାଏ ମେଘ, ମେଘକୁ ଅତିକ୍ରମ କରି ସୂର୍ଯ୍ୟଙ୍କର ପ୍ରଖର କିରଣ ଧରଣୀ ସ୍ପର୍ଶ କରିପାରେ ନାହିଁ। ଯେଉଁ ଖରାଟି ମାଟିକୁ ସ୍ପର୍ଶ କରେ ସେଥିରେ ନଥାଏ ଆତ୍ୟନ୍ତିକ ଉତ୍ତାପ, ସେପରି ଖରାକୁ କବି ମେଘ ମଉଳା ଖରା ସୂଚନା ଦେଇଛନ୍ତି। ବେଳେବେଳେ ଗ୍ରାମ ମାଟିକୁ ମେଘ ମଉଳା ଖରା ଆବୋରି ବସେ, ପଲ୍ଲୀପ୍ରାଣ ଏକ ଅବ୍ୟକ୍ତ ଆହ୍ଲାଦରେ ଉତୁରି ଉଠେ। କବିଙ୍କ ଲେଖନୀ ମୁନରେ ପ୍ରକାଶିତ ହୁଏ ପଲ୍ଲୀ ପ୍ରକୃତିର ଅପରୂପ ବର୍ଣ୍ଣନା। ସେଠି କଳମ ଫୁଲ ନିଦରେ ଶୋଇଯାଏ, ଅର୍ଥାତ୍ ସ୍ଥିର ଓ ନିଶ୍ଚଳ ହୋଇଯାଏ ପ୍ରକୃତିର ଅପରୂପ ସମ୍ଭାର। ଆକାଶରୁ ପଲ୍ଲୀ ମାଟିକୁ ଓହ୍ଲାଇ ଆସେ ନରମ ସଞ୍ଜ, ଯେଉଁ ସଞ୍ଜ ଶରତର ସଞ୍ଜ ପରି ନିର୍ମଳ ଶୀତଳ ଓ କୋମଳ। ସେଠି ସବୁଜ ଘାସ କଞ୍ଚା କମଳା ଲେମ୍ବୁର ରଙ୍ଗ ନେଇ ବିସ୍ତୃତ ହୋଇଯାଇଥାଏ। ପଲ୍ଲୀ ସକାଳର ଶିଶିର ବିନ୍ଦୁ ସୂର୍ଯ୍ୟଙ୍କର ତରୁଣ ଆଭାକୁ ହୃଦୟରେ ଧରି ବର୍ଣ୍ଣିଳ ହୋଇଉଠେ। ପକ୍ଷୀ ଶାବକଟିଏ ପାଟିକୁ ଆଁ କରିଦେବା କ୍ଷଣି ମା ତାର କେଉଁଠାରୁ ଖୁଣ୍ଟି ଆଣିଥିବା ଆଧାର ଗୁଞ୍ଜି ଦିଏ। ଏସବୁ ପଲ୍ଲୀ ପ୍ରାଣର ଚିତ୍ର, ପଲ୍ଲୀ ଜୀବନର ଅପ୍ରକାଶ୍ୟ କାହାଣୀ କବି କଲମରେ ରୂପାୟିତ ହୋଇଥିବା ଯୋଗୁଁ ସେ ପଲ୍ଲୀ କବି। କୃଷ୍ଣପ୍ରସାଦଙ୍କର ଅନେକ କବିତା ପଲ୍ଲୀର ଭାଷାରେ ବୈଚିତ୍ର୍ୟପୂର୍ଣ୍ଣ, ତାଙ୍କ କବିତାର ଭାବ ପଲ୍ଲୀ ପ୍ରାଣ ତାକୁ ପରିସ୍ଫୁଟ କରେ। ତାଙ୍କ କବିତାର ଆବେଗରେ ବି ଭରି ହୋଇ ରହିଥାଏ ପଲ୍ଲୀ ଜୀବନର ଅପରୂପ ଛଇ। ମାତ୍ର 12 ବର୍ଷ ବୟସରେ ସେ ଗୋଟିଏ ଅପେରା ପାର୍ଟିରେ ଯୋଗ ଦେଇ ଅଭିନୟ ଓ ସଙ୍ଗୀତ ଶିକ୍ଷା ଆରମ୍ଭ କଲେ। 14 ବର୍ଷ ବୟସ ବେଳକୁ ସେ ଅଭିନେତା ଭାବରେ ଆତ୍ମପ୍ରକାଶ କଲେ। ସେତେବେଳେ ପୁରୁଷମାନେ ନାରୀ ଭୂମିକାରେ ଅଭିନୟ କରୁଥିବା ଯୋଗୁଁ ସେ ଅପେରା ପାର୍ଟିରେ ନାୟିକା ହୋଇପାରିଥିଲେ। 20 ବର୍ଷ ବୟସରେ ଗୋଚିଆ କୋଇଲିରେ ଏକ ଯାତ୍ରା ପାର୍ଟି ଗଠନ କରି ସେଥିରେ ସେ ଗୁରୁ ଭୂମିକାରେ ଅବତୀର୍ଣ୍ଣ ହୋଇପାରିଥିଲେ। ସେଇ ଗୁରୁ ଭାବରେ ସେ ତାଙ୍କର ଅବଶିଷ୍ଟ ଜୀବନ ବିତାଇ ଦେଇଥିଲେ। କୁଚିଆ କୋଇଲି ପରେ କୁରୁଡ଼ା ଏବଂ ଅଞ୍ଜିଠାରେ କିଛି ଦିନ ଯାତ୍ରା ମାଷ୍ଟର ଭାବରେ କାର୍ଯ୍ୟ କଲା ପରେ 26 ବର୍ଷ ବୟସରେ ଅଭଣାଠାରେ ଗଠିତ ହୋଇଥିବା ନବୀନ ନାଟ୍ୟ ମଣ୍ଡଳୀ ନାମକ ଏକ ଅପେରା ପାର୍ଟିରେ ଯୋଗ ଦେଇ ଦୀର୍ଘ 18 ବର୍ଷ ଧରି ସେଠାରେ କାର୍ଯ୍ୟ କରିଥିଲେ ତଥା ବଙ୍ଗ ଓ ଓଡ଼ିଶାରେ ଆପଣ କଳାର ପରାକାଷ୍ଠା ପ୍ରଦର୍ଶନ କରିପାରିଥିଲେ। ସେଇ ଅଭଣା ଗ୍ରାମର ପାଖାପାଖି ମୋର ଘର, ଡାକେ ଦୂରରେ ସମୁଦ୍ର ନୀତି ପ୍ରତି 2 ଥର ଆସି କୂଳକୁ ଛୁଇଁ ଫେରିଯାଏ। ସମୁଦ୍ରର ମୃଦୁବନ୍ଧ ଗର୍ଜନ ଶବ୍ଦ ସଙ୍ଗୀତ ସାଧନା କରିବାର ଉଦ୍ଦାମତା ଆଣିଦିଏ। ସେଇ ଉଦ୍ଦାମତା ଭିତରେ ବୁଡ଼ି ରହି ପଲ୍ଲୀଗ୍ରାମର ଜୀବନ୍ତ ଚିତ୍ରକୁ ହୃଦୟ ମଧ୍ୟରେ ସ୍ଥାନିତ କରି ପଲ୍ଲୀ କବି କୃଷ୍ଣପ୍ରସାଦ ଅଭିନୟ ଓ ସଙ୍ଗୀତ ଚର୍ଚ୍ଚାରେ ମଗ୍ନ ହୋଇଯାଇଥିଲେ। କୃଷ୍ଣପ୍ରସାଦ ଅଭଣା ଛାଡ଼ିବା ବେଳକୁ ମୁଁ ଜନ୍ମ ହୋଇସାରିଥିଲି, ମାତ୍ର ତାଙ୍କୁ ଭେଟିବାର ସୌଭାଗ୍ୟ ପାଇନଥିଲି। ତାଙ୍କର ଛାତ୍ର କୈଳାସପତିଙ୍କୁ ମୁଁ ଭେଟିଛି, ଯାହାଙ୍କର ଅଭିନୟ ଶୈଳୀରେ ଯାତ୍ରା ଦର୍ଶକମାନେ ନିଜକୁ ବିସ୍ମୃତ ହୋଇଯାଉଥିଲେ। ତାଙ୍କର ପ୍ରିୟ ଛାତ୍ର ନିଧି ମାଝୀଙ୍କୁ ମଧ୍ୟ ମୁଁ ଦେଖିଛି, ଯାତ୍ରା ମଞ୍ଚରେ ଯାହାଙ୍କର କଥାପଦୁଟିଏ ଶୁଣିବା ପାଇଁ ଦର୍ଶକ ମଣ୍ଡଳୀ ପାଗଳ ହୋଇଯାଉଥିଲେ। ଗଜେନ୍ଦ୍ର ତ୍ରିପାଠୀଙ୍କର କଣ୍ଠସ୍ୱର ଓ ବାଦ୍ୟ ପରିବେଷଣ କରିବାର ଶୈଳୀ ଦର୍ଶକ ମଣ୍ଡଳୀଙ୍କୁ କେବଳ ବିମୋହିତ କରେ ନାହିଁ, ଗୁରୁ କୃଷ୍ଣ ବେହେରାଙ୍କୁ ମଧ୍ୟ ଗର୍ବିତ କରାଏ। ଶତ ଶତ ପଲ୍ଲୀ କବିତା ସୃଷ୍ଟି କରି କୃଷ୍ଣପ୍ରସାଦ ଆଜି ପଲ୍ଲୀ କବି ଭାବରେ ସୁପରିଚିତ। ଅନେକ ପଲ୍ଲୀ କବିତା ସେ ସୃଷ୍ଟି କରିଥିଲେ ଅପେରା ମଝିରେ ଦର୍ଶକମାନଙ୍କର ନିକଟରେ ପରିବେଷଣ କରିବା ପାଇଁ। ସେ ସବୁକୁ ଛାଡ଼ିଦେଲେ ଆହୁରି ବି ଶତାଧିକ ପଲ୍ଲୀ କବିତା ସେ ରଚନା କରିଥିଲେ ସ୍ୱତଃସ୍ଫୁର୍ତ୍ତ ଭାବରେ ନିଜର କବି ପ୍ରତିଭାକୁ ସ୍ଫୁରଣ କରି। ପଲ୍ଲୀ ଗ୍ରାମକୁ ବର୍ଷା ଆସିବା ପରେ ତାକୁ ଉପଯୁକ୍ତ କରି ସେ ଯେଉଁ ଗୀତ ଲେଖିଛନ୍ତି ତାହା ହେଲା, ଆସିଲା ଆଷାଢ଼ ଆସିଲା କିଆ ଫୁଲ ଫୁଟି ବାସିଲା, ବରଷା ଧରିଲା ଝର ଝର ଝର, ବିଜୁଳି କନିଆ ଲାଜେ ଜର ଜର,
ସିଆରିରେ ପାଣି ସିଆରି ସିଆରି ବଜର ବାଜଣା ବାଜିଲା ଆସିଲା ଆଷାଢ଼ ଆସିଲା। ପଲ୍ଲୀ ପ୍ରାଣରେ ନିଜ ଗ୍ରାମ ଠାରୁ ବି ଅଧିକ ସୁନ୍ଦର ହୋଇଥାଏ ମାମୁ ଘର ଗାଁ। କବି ବିନୋଦ ନାୟକ ମଧ୍ୟ ଗ୍ରାମପଥ କବିତାରେ ମାମୁ ଘର ଗାଁ କଥା ଉଲ୍ଲେଖ କରି କବିତାର ସୌନ୍ଦର୍ଯ୍ୟ ବୃଦ୍ଧି କରିଛନ୍ତି। ପଲ୍ଲୀ କବି କୃଷ୍ଣ ପ୍ରସାଦ ମଧ୍ୟ ଘାଟ ଆରପାରିର ମାମୁ ଘର ଗାଁ କଥା ଉଲ୍ଲେଖ କରି ତାଙ୍କ ପଲ୍ଲୀ ଭାବନାର ଜୀବନ୍ତ ରୂପ ପ୍ରଦାନ କରିଛନ୍ତି। ଗୋଟିଏ ଗୀତରେ ସେ ଲେଖିଛନ୍ତି, ଏହି ପାଟ ଆର ପାରି ବଣ ବୁଦା ହେଲେ ପାରି ନଈରେ ପଡିଛି ଟିକି ନାରେ ତହିଁ ମୋର ମାମୁ ଘର ଗାଁରେ। ଦିଦି ପତୁରିଆ ଧାନ ମିଶି ମିଶି କଳା ଦିଶେ ଝଡ଼େ ଆମ୍ବ ହେଲେ ଝଡ଼ ବାରେ ତହିଁ ମୋର ମାମୁ ଘର ଗାଁରେ। ଘଡ଼ିଆଳ ଖରା ଖାଏ ହାଉ ଯାଉ କୁମ୍ଭୀର ଅଙ୍କା ବଙ୍କା ସରୁ ନଈ ଗଣ୍ଡ ଭାରି ଗଭୀର ଠାକୁରାଣୀ ଥାନେ ତହିଁ ମଗର ମୁହିଁ ସିମେଇ ଅଛନ୍ତି ତ କାଳି ଯାଇ ମାରେ ତହିଁ ମୋର ମାମୁ ଘର ଗାଁରେ। ପଲ୍ଲୀପ୍ରାଣ କବି କୃଷ୍ଣ ପ୍ରସାଦଙ୍କୁ ସବୁବେଳେ ବିଭୋର କରେ। ପଲ୍ଲୀର ପ୍ରକୃତି ମୂର୍ତ୍ତ ହୋଇ ତାଙ୍କ ଆଗରେ ଉଭା ହୁଏ। ପଲ୍ଲୀର ସୌନ୍ଦର୍ଯ୍ୟ କବିଙ୍କୁ କରେ ବିମୋହିତ। ସେଇଥିପାଇଁ ତାଙ୍କର ଗୀତମାନ ପଲ୍ଲୀର ଚିତ୍ରକୁ ବହନ କରି ସର୍ବଦା ଦୃଶ୍ୟମାନ ହୋଇଥାଏ। ପଲ୍ଲୀରେ କେତେବେଳେ ବାଉଁଶ ବଣରେ ଥିବା ଡାହୁକ ଛୁଆ ଗୋଳିକନ୍ଦିରେ ଲୁଚିଯାଏ, ଗହଳ ତୋଟାରେ ଆମ୍ବ ପଣସ ଅଧୀନରେ ପାଚିଯାଏ, ଦଳ ପୋଖରୀର ଗୋଳିଆ ଜଳ ଗାଁ ପିଲାଙ୍କର ମଳି ମହଳ ଅନ୍ଧାଭଙ୍ଗା କୁଡ଼ିଆ ଘର ଅତି ଆପଣାର କରିନିଏ ପଲ୍ଲୀ ମଣିଷକୁ। ଏତେ ଆପଣାର କରିନିଏ ଯେ ସେସବୁକୁ ପର କରି ପଲ୍ଲୀ ମଣିଷ ବାହାରକୁ ଗୋଡ଼ କାଢ଼ିପାରେ ନା। ତାଙ୍କ ଗୀତରେ ଆହୁରି ବି କେତେ ପ୍ରକାର ବର୍ଣ୍ଣନା ଗାଁ ମାଟିର। ଗାଁ ସେପାଖର ନାଲି ସଡ଼କ ଉପରେ ଚାଲି ଚାଲି ବାଟୋଇ ହାଟକୁ ଯାଏ, ଶଗଡ଼ ବି ଚାଲିଥାଏ ଧାଡ଼ି ଧାଡ଼ି ହୋଇ ଓ ଶଗଡ଼ ତଳେ ଦୀପି ଦୀପି ହୋଇ ଆଲୁଅ ମାଳ ଝୁଲି ପଡ଼ିଥାଏ। ପଲ୍ଲୀ ମଥାନରେ କୁହୁଡ଼ି ଚରିଯାଏ, ସବୁରି ଘରେ ଆଲୁଅ ଭରିଯାଏ, ଆଲୁଅ ଲିଭିଯାଏ, ଅନ୍ଧାର ରାତିରେ ନିଶା କରନ୍ତି ପୁଣି ଚୌକିଆର କୁହାଟ ଗଭୀର ରାତ୍ରିକୁ ଭୟଙ୍କର କରି ତୋଳେ। ସେଇ ପଲ୍ଲୀର ବର୍ଣ୍ଣନା କରି କୃଷ୍ଣ ପ୍ରସାଦ ଲେଖିଛନ୍ତି, ଏଇ ମୋ ପଲ୍ଲୀ ଗାଁରେ ଚାହା, ଏଇ ମୋ ପଲ୍ଲୀ ଗାଁ ଧୂଳି ମଳିର ମାଟି ସ୍ୱରଗ, ଏହି ମୋ ପଲ୍ଲୀ ମାରେ ଚାହା, ଏଇ ମୋ ପଲ୍ଲୀ ମା। ଯୋଡ଼ି ଯାଉଁଳି ଝାମ୍ପୁରା ବର କିଆ ଗୁହିରି ପାକେ, ତାଳ ନଡ଼ିଆ ବାହୁଙ୍ଗା ବାଜି ଝଡ଼ ପବନ ଡାକେ, ଦେଉଳେ କାନ୍ଦେ ଗୁମୁରି ପାରା ଯେଉଁଠି ପଡ଼େ ସକାଳ ଖରା, ଅଣ ଉଷାର ଅରମା ବାଟ ଡାକୁଛି ଫେରି ଆ ରେ ଚାହା, ଏଇ ମୋ ପଲ୍ଲୀ ମା। ତାଙ୍କ କବିତାରେ ଗାଁର ବର୍ଣ୍ଣନା ଚମତ୍କାର ଭାବରେ ବର୍ଣ୍ଣିତ ହୋଇଥାଏ। ସେମିତି ଗୋଟେ ଗୀତ ହେଲା, ଛୋଟ ଗାଁଟି ମୋ ଦିଶରେ ଟିକି ଘରଟି ମୋ ଦିଶେ, ତାଳ ନଡ଼ିଆ ଧାଡ଼ିକି ଧାଡ଼ି ଘେରିଛି ଚାରି ପାଶେ, ଅଙ୍କା ବଙ୍କା କିଆ ଗୋହିରି ଏଇ ଅରମା ବାଟ, ଶାସନ ଦେଇ ମିଶିଛି ଯାଇ ଜହି ମଙ୍ଗଳା ପୀଠ, ତୋଳନ୍ତି ଦାଣ୍ଡେ ଧୂଳିର ଘର ଗାଁ ପିଲାଏ ହର୍ଷେ ଘେରିଛି ଚାରି ପାଶେ, ପୋଖରୀ କୂଳର ଦେଉଳର ଚୂଡ଼ାରେ କପତି ତାନ ଦିଏ କହୁଥାଏ, ଛେରକ ପୁରିଲା ମାଣକ ପୁରିଲା ଉଠରେ ବାପଧନ ଉଠ, ଭରା କଳସୀକୁ କାଖରେ ଧରି କୂଳ ବୋହୁ ପୋଖରୀରୁ ଫେରୁଥାଏ, ଗାଁ ସେପାଖର ସରୁ ସଡ଼କର ଝାମ୍ପୁରା ବରମୂଳରେ ଗରମରୁ ରକ୍ଷା ପାଇବା ପାଇଁ ବାଟୋଇ ଟିକିଏ ବସିପଡ଼ି ପୁଣି ନିଜ କାମରେ ଚାଲିଯାଏ, ଲଙ୍ଗଳ ଧରି ଚଷା ପୁଅ ତାର ଚାଷ କାମରେ ଲାଗିଥାଏ, ମଇଁଷି ଗୋଠରେ ଗୋପାଳ ପୁଅ ବସି ମଇଁଷି ଫୁଙ୍କୁଥାଏ, ସରଳ ବଣି ଭାରକୁ ଭାର ଦେଖି ତାର ମନ ଖୁସିରେ ଭରି ଉଠେ, ମୋ ଗାଁ ଦୁଧ ମାଛରେ ଭରା, ମୋ ଗାଁରେ ବାର ମାସରେ ତେର ପର୍ବ, ମୋ ଗାଁରେ କେଉଁଥିରେ ଅଭାବ ନାହିଁ, ସବୁ ଅଭାବକୁ ପରିପୂର୍ଣ୍ଣ କରିବା ପାଇଁ ଈଶ୍ୱର ଅଛନ୍ତି, କ୍ଷେତରେ କେତେ ଫଳ ଫଳୁଛି ତାର ତୁଳନା ନାହିଁ, ମୋ ଗାଁ ସ୍ୱର୍ଗ ଠାରୁ ଆହୁରି ବଡ଼, ମୋ ଗାଁ ମାଟି ହସରେ ଫାଟି ପଡ଼େ। ଏଇମିତି କେତେ କେତେ ଗାଁର କଥା କୃଷ୍ଣ ପ୍ରସାଦଙ୍କ ଗୀତ ଗୁଡିକୁ ରୁଦ୍ଧିମନ୍ତ କରିଛି। ଆକାଶରେ କେମିତି ଜହ୍ନ ଜରିଯାଏ, ମଲା ଛୁଆ ପାଇଁ କପୋତି କେମିତି କାନ୍ଦେ, ରାତିରେ କେମିତି ଡାଣି ତାର ଆଲୁଅ ଜାଳେ, ଆଲୋକ ଝରଣା ତଳେ ମେଘ କେମିତି ନା ଖେଳେ, ଜହ୍ନି ଫୁଲ ଲାଉ ଓ ପୋଇଲତା ଘରବାଡ଼ିକୁ କେମିତି ସବୁଜ ସୁନ୍ଦର କରେ, ନିରୀହ ବୟସୀ ଗୋରୀ ଲାଜ ଶରମକୁ ଜଗି କେମିତି ଘାଇଲା ହୋଇଯାଏ, ମାର୍ଗଶିର ମାସରେ ଗାଁ ବିଲରେ ଧାନ ସିଂସା କେମିତି ଝରି ପଡ଼େ। ଏମିତି ଗାଁ ଦାଣ୍ଡର କେତେ କଥା, ପଲ୍ଲୀପ୍ରାଣର କେତେ ରୂପ କୃଷ୍ଣ ପ୍ରସାଦଙ୍କ ଗୀତିରାଜିକୁ ମୋହନୀୟ କରି ତୋଳିଛି।
कृष्ण प्रसाद रचित देवी अन्नपूर्णा नाटक केशव नामक चरित्र टी निज रूप से कवि सृष्टि कर साहित्य संपर्क किसी कहवाक से कही जी के समुद्र देखिना से सगर विराटत्व विपुलत्व संपर्क कदापि धारणा करना साहित्य ठीक महासागर पर असीम भाषा तार व्यक्त करवा मो पक्षे दृष्टता मोर धारणा अनुभव रु जन्म हुए आवेग आवेगर सृष्टि हुए प्रभाव प्रभाव द्वारा अनुभूति तीव्र हेले तहीं सृष्टि हुए कला बा साहित्य कृष्ण प्रसाद साहित्य आवेग भी रही प्रभाव मध्य रही अनुभूतिर तीव्रता तांक गीत गुड़ी करिछि रुचिरम्य लोक जीवन लोक प्राण सह वैदग्ध्य को अति सुंदर भाव से सम्मिश्रित करिछन्ति से केतेबेले कवि केतेबेले केशव कवि ओ सर्वदा पल्ली कवि। नमस्कार। धन्यवाद डॉक्टर लक्ष्मीकांत त्रिपाठी महोदय। पल्ली कवि कृष्ण प्रसाद बेहरा पल्ली कविता उपरे विशेष करी पल्ली कविता उपरे एक सुंदर आलोचना आपण एठारे उपस्थापन कले आपण को साहित्य अकाडेमी तरफ अनेक अनेक धन्यवाद। वर्तमान प्रोफेसर मणिंद्र कुमार मेहर जे कि वर्तमान फकीर मोहन विश्वविद्यालय स्नातकोत्तर भाषा और साहित्य विभाग मुख्य भाव अवस्थापित जो विभाग में ओडिया इंग्राजी एवं उर्दू तीनोटी विषय शिक्षा प्रदान एवं गवेषणा तथा अंतविद्यामूलक अध्ययन व्यवस्था रही। प्रोफेसर मेहर जन्म स्वभाव कवि प्रपुत्र भाव संप्रति कर्मभूमि व्यास कवि जन्मपीठ एक अपूर्व संयोग स्वभाव कवि संयोग एवं व्यास कवि जन्मपीठ अवस्थान ओडिया गद्य साहित्य जगत में से एक स्निग्ध स्फुरण विनम्र निवेदन नमनीय नाम एवं सेही भावरे से मणि एवं इंद्र मणिंद्र सेही भली जने सार्थक पुरुष जने बाग्मी एवं जने गवेषक तांकु आमे पाइचे आज यही मंच रे एवं पल्ली कवि कृष्ण प्रसाद बेहरा उपरे तांकर वक्तव्य प्रदान पाई मु तांकु अनुरोध करूछि। प्रोफेसर मणिंद्र मेहर महोदय अनम्यूट करी करंतु। प्रोफेसर मेहर महोदय सर प्लीज हमर जातीय साहित्य एकेडमी रो उड़िया परामर्शदाता कमिटी रो आवाहक तथा अधिकार सभापति डॉक्टर प्रोफेसर विजयानंद सिंह महोदय आज संयोजक साहित्य एकेडमी सहित बहु वर्ष धरी अति गभीर भाव संप्रुक्त विशिष्ट गाल्पिक लेखक डॉक्टर मिहिर कुमार साहू महोदय आज उपस्थित आलोचक वृंद माननीय विमल जेना महोदय फकीर मोहन साहित्य परिषद सभापति डॉक्टर लक्ष्मीकांत त्रिपाठी महोदय एवं डॉक्टर मनमथ कुमार प्रधान जी आज जहां आम आलोचना करुचु संपर्क गवेषणात्मक निबंध रचना करिचंती एवं आज ये कार्यक्रम दरदी दर्शक वृंद समस्त को मोर विनम्र प्रणति। आमर आम समस्त जानीचु कौन जानीचु ना पल्ली कवि नंदकिशोर बड़ ए ना किए जानी समस्ते जानी किंतु आउ जने विशिष्ट कवि को आउ जने साहित्य
साधकंकु पल्ली कवि बोली नामित करिबा केते गौरवाभ सते। दामरा काउर डाक सुभी नथिला ओडिया साहित्य रे बोली आमे पल्ली कवि नंद किशोर बड़ बोली कहिले। सेमिति कृष्ण प्रसाद बेहरा तांक साहित्य रे आपण माने तो सुनिले लक्ष्मीकांत त्रिपाठी सार किते चमत्कार मधुर कंठ रे सब आवृत्ति करूथिले जे तांकर आह्वान कौन केडे बड़ कथा को भावुनांती जे महात्मा गांधी कहिथिले गाँर जो भारत रो आत्मा रही गाँव गाँव रे जदि भारत रो आत्मा विद्यमान ताहले गाँ को फेरी जीवा कि महियान सते। सेति पई गाँ को प्रत्यावर्तन करिबा लागि जो संदेश से देइछंती गाँव रो माटी पानी पवन को भलो पाइबा पई से जेपरी भावरे अनुराग सृष्टि करिछंती पाठक मानक हृदय रे ताहा ही तांकु पल्ली कबीर आख्या प्रदान करिछि। आमर आमर दुर्भाग्य मु कहिबी जे प्रकृत रे एई भले जने कविंकर काव्य कविता समग्र ओडिसार ग्राम ग्राम रे प्रसारित हबार आवश्यकता रहिछि। एते सुंदर सरल कविता जो कविता रे सारल्य नहीं जो कविता रे प्रकृत रे गांर सकाळ परी सूर्योदय परी स्वर्णिम किरण रो विचूरण नहीं ताकु कोण आमे कविता बोली कहिबा। कृष्ण प्रसाद बेहरा सेई भली भाबरे तांको कविता रे अंकन करिछंती ग्राम्य रो स्वर्गीय चित्र। आमे सब बेले कहू स्वर्गीय कहू आमे सब बेले स्वर्ग रे अछि गोटे सुंदर जगत कुआडे स्वर्ग बोली किछि न थाए। वास्तविक जदि स्वर्ग कौठि अछि वास्तविक सौंदर्य जदि कौठि तार लीला रचना करुछि ताहले ताहा होउछि प्रकृत रे गाँ माटी पल्ली रा सूर्योदय पल्ली सूर्यास्त दिगंतर इंद्रधनु ए सबुर आकर्षण तांकु प्रकृत रे बांधि रखिथिला। इति सुंदर कविता तांकर जोटा गान हिची मु केते आउ आवृत्ति करिवि कि चमत्कार सब पद से पाखे हलदी खेत गहीर बिलरे कई उड़ी जाए गेंडालिया कला मेघ आसे नही पानीर पंजुरी ठेली माछरंगा बुड़ी जाए झाऊ बण गीत गाए मौसुमी मोहुपी। सेमिति लेखिचंती निद भांगी दे उट मो कुना उट मो सुनारे जह्न मामु परा डाकुचि तते अना अनारे। जह्न मामु सीए डाकुचि ताकु अनाइबा पई कवि आह्वान दउचंते कि सुंदर मार्मिक आह्वान ता भितरे रहिछि। जदि प्रत्येक मा तांकर कुनाटी पई तांकर कुनीटी पई ए गीत गांते ताहा केते हृदय स्पर्शी न होता सते। आउ से जो यात्रा परंपरा नाटक परंपरा ताकु जेमिति प्रकृत रे परिमार्जित करिबार प्रचेष्टा करिछंती तार भी तुलना नै। एते सुंदर भाबरे यात्रा दल को संगठित करिबा यात्रा नाटक को सौंदर्य विमंडित करिबारे से जो विशिष्ट भूमिका नेचंती से भूमिका को आमे केबे हेले अस्वीकार करि परिबा नहीं।
ଏବଂ ମୂଳ କଥା ତାଙ୍କ ନାଟକ ଗୁଡିକରେ କଣ ଥିଲା। ମୁଁ ଅନେକ ସମୟରେ ଚିନ୍ତା କରିଛି। ବାଲେଶ୍ୱର ମାଟିରେ ପାଦ ଦେବା ପରେ ମୁଁ ଯେତେବେଳେ ତାଙ୍କ ନାଟକ ଗୁଡିକ ସମ୍ପର୍କରେ କବିତା ଗୁଡିକ ସମ୍ପର୍କରେ ଖୁବ ନିବିଷ୍ଟ ଚିତ୍ତରେ ମୁଁ ଅଧ୍ୟୟନ କରିଛି। ଦେଖିଛି କେଡ଼େ ଚମତ୍କାର ନାଟକ, ହରିଶ୍ଚନ୍ଦ୍ର ନାଟକ, ପୌରାଣିକ ନାଟକ ସେ ଲେଖୁଛନ୍ତି, ଧ୍ରୁବ ନାଟକ। ସେଠୁ ଜଣାପଡୁଛି ଗୋଟିଏ କଥା ଯେ କବି କଣ ଭଲ ପାଆନ୍ତି। କବି ଭୋଗକୁ ନୁହେଁ, ତ୍ୟାଗକୁ ଭଲ ପାଆନ୍ତି। କବି ସାଂସାରିକ ତୁଚ୍ଛତାକୁ ନୁହେଁ, ଭଲ ପାଆନ୍ତି ଭଗବାନଙ୍କର ଅନ୍ୱେଷଣକୁ। ତେଣୁ ଆଜି ପ୍ରକୃତରେ ଆମେ ଯଦି ଏଇ ମହାନ ପଲ୍ଲୀ କବିଙ୍କ କୃତି ସମ୍ପର୍କରେ ସଚେତନ ହେବା, ଆମେ ଯଦି ପ୍ରକୃତରେ ତାଙ୍କର ଗୁଣଗାନ ପାଇଁ ଏକାଠି ହେବା, ଆମେ ଯଦି କୃଷ୍ଣ ପ୍ରସାଦ ବେହେରାଙ୍କ ସାହିତ୍ୟ କୃତି ଉପରେ ଧ୍ୟାନ ନିବିଷ୍ଟ କରିବା, ତାହେଲେ ଆମକୁ ଗୋଟିଏ ବାର୍ତ୍ତା ମିଳିବ, ଗୋଟେ ସନ୍ଦେଶ ମିଳିବ। ଏବଂ ସେ ସନ୍ଦେଶ ଆଉ କିଛି ନୁହେଁ, ସେ ସନ୍ଦେଶ ହଉଛି ପଲ୍ଲୀକୁ ପ୍ରାଣ ଦେଇ ଭଲ ପାଇବା। ଏବଂ ଯାତ୍ରାରେ ଯେମିତି ସଂସ୍କାର ଆଣିଥିଲେ ସେ, ପଲ୍ଲୀରେ ସେମିତି ସଂସ୍କାର ଆଣିବା ପାଇଁ ସେ ଯେମିତି ଆମକୁ ଉଦ୍ବେଳିତ କରୁଛନ୍ତି, ଆଲୋଡ଼ିତ କରୁଛନ୍ତି, ଆମକୁ ପ୍ରକୃତରେ ଉଦ୍ୟମଶୀଳ ହବା ପାଇଁ ପ୍ରେରଣା ଦଉଛନ୍ତି। ଯାତ୍ରା ନାଟକ ରଚନା କରି ସେମିତି ତ୍ୟାଗ, ତିତିକ୍ଷା, ମଣିଷ ଭିତରେ ଥିବା କୃତଜ୍ଞତା, କ୍ଷମା, ସବୁ ଭାବନାକୁ ସେ ପ୍ରକୃତରେ ଉନ୍ମୁକ୍ତ କରିଦେବାର ଉଦ୍ୟମ କରିଛନ୍ତି। ତେଣୁ ଆମେ ପ୍ରକୃତରେ ଆମ ଅନ୍ତରକୁ ଟିକିଏ ଅନେଇବା, ଆମର ଜୀବନର ଉଦ୍ଦେଶ୍ୟ ସମ୍ପର୍କରେ ଆମେ ସଚେତନ ହେବା। ଖୁବ ନିଷ୍ଠା ଦେଇ ସେ ଲେଖିଛନ୍ତି, ସାହିତ୍ୟିକ ହେବା ପାଇଁ ନୁହେଁ, ନାଟ୍ୟକାର ହେବା ପାଇଁ ନୁହେଁ, କବି ହେବା ପାଇଁ ନୁହେଁ, ପ୍ରକୃତରେ ଗୋଟେ ସଚ୍ଚୋଟ, ଗୋଟେ ସାଧୁତା ରକ୍ଷା କରୁଥିବା, ଗୋଟେ ମାଟି ପ୍ରତି ମମତାଶକ୍ତ ମଣିଷର ପରିଚୟ ଦଉଥିବା କବି ଭାବରେ ସେ ଲେଖନୀ ଚାଳନା କରିଛନ୍ତି। ଆହା, ସାହିତ୍ୟ ଏକାଡେମୀ ତାଙ୍କ ଉପରେ ଏଇ ଯୋଉ ସମ୍ପାନ ଆୟୋଜନ କରିଛି, ଏ ଆଲୋଚନା ଚକ୍ର, ସେଥିପାଇଁ ସାହିତ୍ୟ ଏକାଡେମୀ ବହୁତ ଅଭିନନ୍ଦନୀୟ କାମ କରିଛନ୍ତି। ମୁଁ ଆବାହକ ବିଜୟାନନ୍ଦ ସିଂଙ୍କୁ, ସଂଯୋଜକ ମିହିର କୁମାର ସାହୁଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରିବି ସେଥିପାଇଁ। ଏବଂ ଏଭଳି ଏକ ସୁଯୋଗରେ ମତେ ସାମିଲ କରିଥିବାରୁ ମୁଁ ମଧ୍ୟ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବି। ଏବଂ ବିଶେଷ କିଛି କହିବାର ନାହିଁ, ସମସ୍ତଙ୍କ ବକ୍ତବ୍ୟ ସଂକ୍ଷେପରେ ଶେଷ ହଉଥିବ, ଅଥଚ ଶେଷ ହଇଲ ନା ଶେଷ ହଉଥିବ, ଏ ହଉଛି ପ୍ରକୃତରେ ଆମର କାର୍ଯ୍ୟକ୍ରମର ମୁଖ୍ୟ କଥା। ତେଣୁ ଆପଣମାନଙ୍କୁ ପଲ୍ଲୀ କବି କୃଷ୍ଣ ପ୍ରସାଦ ବେହେରାଙ୍କ ସମ୍ପର୍କରେ ମୋର ଅନ୍ତରର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ସମସ୍ତଙ୍କୁ ମୋର ଶ୍ରଦ୍ଧା ନିବେଦନ କରୁଛି। ଏବଂ ସେଭଳି ଜଣେ ବିଶିଷ୍ଟ ସାହିତ୍ୟିକ, ବିଶିଷ୍ଟ କବି, ବିଶିଷ୍ଟ ନାଟ୍ୟକାରଙ୍କର ସାହିତ୍ୟ ସମ୍ପର୍କରେ ଅଧିକ ଗବେଷଣା ହଉ, ଅଧିକ ପାଠକ ସୃଷ୍ଟି ହୁଅନ୍ତୁ, ଏତିକି ପ୍ରାର୍ଥନା କରି ବକ୍ତବ୍ୟକୁ ମୋର ବିରାମ ଦଉଛି ଏତିକିରେ। ନମସ୍କାର, ଧନ୍ୟବାଦ ପ୍ରଫେସର ମଣିନ୍ଦ୍ର ମେହେର। ଅପୂର୍ବ ରୂପ ରସ ଛନ୍ଦରେ ଏବଂ ସୁନ୍ଦର ଶବ୍ଦ ସଂଯୋଜନାରେ ତାଙ୍କର ଉପସ୍ଥାପନାଟି କାବ୍ୟିକ କାବ୍ୟିକ ଲାଗୁଥିଲା। ଜଣେ ପଲ୍ଲୀ କବିଙ୍କ ସମ୍ପର୍କରେ କହିବା ପାଇଁ ସେ କାବ୍ୟକୁ ଆଧାର କରିଥିବାରୁ ତାଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦଉଛି। ବର୍ତ୍ତମାନ ପ୍ରକୃତରେ ଆଜି ଏ ସାହିତ୍ୟ ମଞ୍ଚର ଯିଏ ମୂଳ ବକ୍ତବ୍ୟ ପ୍ରକୃତରେ କହିବାକୁ ଗଲେ, ଯିଏକି ତାଙ୍କ ଉପରେ ପଲ୍ଲୀ କବି କୃଷ୍ଣ ପ୍ରସାଦ ବେହେରାଙ୍କ ଉପରେ ସନ୍ଦର୍ଭ ଲେଖି ଯିଏ PhD ପାଇଛନ୍ତି, ସେ ହେଉଛନ୍ତି ଡକ୍ଟର ମନ୍ମଥ କୁମାର ପ୍ରଧାନ, ଜଣେ ପ୍ରାଧ୍ୟାପକ ଏବଂ ଗବେଷକ, ସମାଲୋଚକ ଭାବରେ ପରିଚିତ। 37 ବର୍ଷ ଅଧ୍ୟାପନା କରି ସେ ସେବାନିବୃତ ହୋଇଛନ୍ତି। ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲଙ୍କ ଅଧୀନରେ ଓଡ଼ିଆ ସାହିତ୍ୟକୁ ପଲ୍ଲୀକବି କୃଷ୍ଣ ପ୍ରସାଦ ବେହେରାଙ୍କ ଅବଦାନ
1988 PhD ଏବଂ ପ୍ରଫେସର ଡକ୍ଟର ବାଉରୀ ବନ୍ଧୁ ସାହୁଙ୍କ ଅଧୀନରେ ବୀଣାପାଣି ମହାନ୍ତିଙ୍କ ସୃଷ୍ଟି ମାନସ ସନ୍ଦର୍ଭରେ ଡିଲିଟ୍ ଲାଭ କରିଛନ୍ତି। 16 ଜଣ ଗବେଷକ ତାଙ୍କ ଅଧୀନରେ PhD ଡିଲିଟ୍ ପାଇଛନ୍ତି। 22 ପୁସ୍ତକ ତାଙ୍କ ଦ୍ୱାରା ସେ ପ୍ରକାଶିତ ହୋଇଛି। ପଲ୍ଲିକବି କୃଷ୍ଣ ପ୍ରସାଦ ଜୀବନୀ ପୁସ୍ତିକା ଓଡ଼ିଆ ସାହିତ୍ୟ ଏକାଡେମୀ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ। ବିଭିନ୍ନ ପ୍ରକାଶକଙ୍କ ଦ୍ୱାରା ସମୟ ସ୍ରୋତରେ ବାଲେଶ୍ୱର ସାରସ୍ୱତ ପ୍ରତିଭା ସାଂସ୍କୃତିକ ସ୍ମୃତିରେ ଭଦ୍ରକ ଫକୀରମୋହନଙ୍କ ସୃଷ୍ଟି ମାନସ ଓଡ଼ିଆ ଲୋକନାଟ୍ୟ ପରମ୍ପରାରେ ସାହିତ୍ୟ ଚର୍ଚ୍ଚା ସାହିତ୍ୟ ପ୍ରତିଧ୍ୱନି ସଂସ୍କୃତି ଇତ୍ୟାଦି ପୁସ୍ତକ ପ୍ରକାଶିତ। ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ତରଫରୁ ସେ ସମ୍ମାନିତ ଏବଂ ଆଜିର ବିଶେଷ ଭାବରେ ତାଙ୍କର ବକ୍ତବ୍ୟ ଆମେ ତାଙ୍କ ପାଖରୁ ଶୁଣିବା। ପଲ୍ଲିକବି କୃଷ୍ଣ ପ୍ରସାଦ ବେହେରାଙ୍କ ଉପରେ ବକ୍ତବ୍ୟ ରଖିବେ ମନ୍ମଥ କୁମାର ପ୍ରଧାନ ମହୋଦୟ। ଅନମ୍ୟୁଟ୍ କରନ୍ତୁ, ଅନମ୍ୟୁଟ୍ କରନ୍ତୁ। ଆଜ୍ଞା ଅନମ୍ୟୁଟ୍ କରନ୍ତୁ, ଅନମ୍ୟୁଟ୍ କରନ୍ତୁ। ହଁ ଏବେ କୁହନ୍ତୁ। ସମ୍ମାନାସ୍ପଦ ସାହିତ୍ୟ ଏକାଡେମୀର ଆବାହକ ପ୍ରଫେସର ଡକ୍ଟର ବିଜୟାନନ୍ଦ ସିଂ, ସମ୍ମାନାସ୍ପଦ ସଂଯୋଜକ ଡକ୍ଟର ମିହିର କୁମାର ସାହୁ ଏବଂ ଆଜିର ଆମନ୍ତ୍ରିତ ସମ୍ମାନାସ୍ପଦ ସମସ୍ତ ବକ୍ତା, ମୁଁ ପ୍ରଥମେ କୃତଜ୍ଞତା ଜଣାଉଛି। ଆଜିର ଯେଉଁ ଆଲୋଚନା ଚକ୍ର କରିଥିବା ହେତୁ ମୁଁ ହାର୍ଦ୍ଦିକ ମୋର କୃତଜ୍ଞତା ସେମାନଙ୍କୁ ଜଣାଉଛି ଯେ କୃଷ୍ଣ ପ୍ରସାଦ କେବଳ ବାଲେଶ୍ୱର ବା ଭଦ୍ରକ ଜିଲ୍ଲାର ନୁହନ୍ତି, ସମଗ୍ର ଓଡ଼ିଶା ଏବଂ ବଙ୍ଗ ବିହାରରେ ଜଣେ ପ୍ରତିଷ୍ଠିତ ଅନାଲୋଚିତ ପ୍ରତିଭା ହେଇକି ଥିଲେ। କିନ୍ତୁ ପ୍ରତିଭା ଅମର, ଅବିନାଶ୍ୱର, ସର୍ବକାଳୀନ। ପ୍ରତିଭାକୁ କେହି ନଷ୍ଟ କରିପାରେ ନାହିଁ ବା ପ୍ରଚାର ପ୍ରସାର କରି ବଢ଼େଇ ପାରେ ନାହିଁ। ତେଣୁ ନନ୍ଦକିଶୋର କହିଥିଲେ, ଗୁଣ ଲୁଚି ରହିବ କି, କରାଟ ଭିତରେ କସ୍ତୁରୀ ରଖିଲେ ଉଠିବ ଆପେ ମହକ। ଜଗନ୍ନାଥ ପାଣି, କୃଷ୍ଣ ପ୍ରସାଦ ବସୁ ବା ବୈଷ୍ଣବ ପାଣି ଏଭଳି ଥିଲେ, ଲୋକଲୋଚନକୁ ଆସିନଥିଲେ। ତାଙ୍କୁ ଲୋକଲୋଚନକୁ ଆଣି ସମଗ୍ର ଭାରତ ବର୍ଷରେ ସେମାନେ ଆଜି ତାଙ୍କର ପ୍ରତିଭାକୁ ପ୍ରସାରିତ ହେଇଯାଇଛି। ତେଣୁ ଇଏ ପଲ୍ଲିକବି କୃଷ୍ଣ ପ୍ରସାଦ, କାହିଁକି ଆମେ ପଲ୍ଲିକବି କହୁଛୁ ଯେ ପଲ୍ଲିକ ତାଙ୍କର ଉଦ୍ବୋଧନମୂଳକ ସଙ୍ଗୀତ ଅଛି, ତାଙ୍କର ଆଧ୍ୟାତ୍ମିକ ସଙ୍ଗୀତ ଅଛି। ଆପଣମାନେ ଜାଣିଥିବେ, ଶାନ୍ତି ମୁକ୍ତି ପ୍ରଗତିର ବାଣୀ କଲ ପ୍ରଚାର, ସାବରମତୀ ସନ୍ଥ ତୁମେ ଗାନ୍ଧୀ ଚିର ସୁନ୍ଦର, ଯେ ତାଙ୍କ ଲିଖିତ ବୋଲି କେହି ଜାଣନ୍ତିନି, କିନ୍ତୁ ଇଏ ସଙ୍ଗୀତଟାକୁ ସମସ୍ତେ ଜାଣିଛନ୍ତି ଓଡ଼ିଶା ସାରା। ଏବଂ ମୁଁ ଯେତେବେଳେ ବେଳାଭୂମି ମହାବିଦ୍ୟାଳୟରେ ଅଧ୍ୟାପନା କଲି 1980 ଏବଂ ସେତେବେଳେ ତାଙ୍କର ଯାତ୍ରା ନାଟକ ଏବଂ ତାଙ୍କର ସଙ୍ଗୀତ ଆମେ ପିଲାକାଳରୁ ଶୁଣୁ। ସେଠି ବାଣୀବିହାରରେ ଥିଲେ ମଙ୍ଗଳପୁର, ଯାଜପୁରର ମଙ୍ଗଳପୁରର ଡକ୍ଟର ନିତ୍ୟାନନ୍ଦ ନାୟକ, ସେ ମତେ କହିଲେ, ଆରେ ତୁ ସେଠି ଅଛୁ, ତାଙ୍କ ଉପରେ କାମ କରୁନୁ। ମୁଁ କହିଲି, ତା ଉପରେ କଣ କାମ ହେଇପାରିବ ନା? ହଁ, ସେ ମୋ ହାତ ଧରିକି ନେଇଗଲେ ପ୍ରଫେସର କୃଷ୍ଣଚରଣ ସାହୁଙ୍କ ପାଖକୁ। ଏବଂ ସେତେବେଳେ ବୈଷ୍ଣବ ସାର ପ୍ରଥମ କରି ରେଭେନ୍ ସାର ଆସିଥିଲେ ବାଣୀବିହାରକୁ ଏବଂ ସେମାନଙ୍କ ସମ୍ମୁଖରେ ସେ କବିଙ୍କର ସଙ୍ଗୀତ ସେ ଗାଇଲେ। ତାପରେ ସେମାନେ କହିଲେ, ହଉ ଠିକ ଅଛି, ତମେ କିଛି ଆର୍ଟିକେଲ ଲେଖିଛ? ମୁଁ କହିଲି, ହଁ ମୁଁ ଝଙ୍କାରେ ଲେଖିଛି, ଆଉ କିଛି ଅନ୍ୟ ପତ୍ର ପତ୍ରିକାରେ ଲେଖିଛି ନା, ତୁମେ ସବୁ ଆଣ, ତାକୁ ଗୋଟେ କାମ କରିବା। ବୈଷ୍ଣବ ସାର୍ଙ୍କୁ କହିଲେ, ତମେ ଗାଇଡ୍ ହୁଅ, ତାପରେ କାମ କର। ମୁଁ ଦେଖିଲି ସମଗ୍ର ଓଡ଼ିଶାରେ ଯେତେ ଅଭିନେତା ଅଛନ୍ତି ଏବଂ ଯାତ୍ରା ଅନୁଷ୍ଠାନ ଅଛି, ମୁଁ ବୁଲିଛି ବହୁ ଶ୍ରମ ସ୍ୱୀକାର କରି ଏବଂ ତାକୁ ସବୁ କଲେକ୍ସନ କରି। ଯାହା ହଉ, ଥିସିସ୍ଟେ ହେଲା ପରେ ମୋ ମନ ବୁଝିଲା ନାହିଁ ଯେ ଏହାକୁ ଜାଣିବ କିଏ। ତେଣୁ ପ୍ରାଚୀ ପ୍ରକାଶନୀ ମଧ୍ୟ ମୋ ସନ୍ଦର୍ଭକୁ ପଲ୍ଲିକବି କୃଷ୍ଣ ପ୍ରସାଦ ରୂପେ କରିଛନ୍ତି, ଗୋଟେ ପୁସ୍ତକ ପ୍ରକାଶ କଲେ ଏବଂ ବିଭିନ୍ନ ପତ୍ର ପତ୍ରିକାରେ ମୁଁ ତାର ସମ୍ପର୍କରେ ପ୍ରବନ୍ଧ ମଧ୍ୟ ଲେଖିଲି। ତେବେ ପ୍ରଥମ କଥା ହେଉଛି ଯେ ପଲ୍ଲୀ ପ୍ରାଣତା, ପଲ୍ଲୀ ଜୀବନର ପରିପୂର୍ଣ୍ଣ ପରିପ୍ରକାଶ, ମୌଖିକ ପ୍ରବାହ, ସାମୂହିକ ଆବୃତ୍ତି, ସଙ୍ଗୀତର ମଧୁର ମୂର୍ଚ୍ଛନା, ସହଜ ସରଳ ସାବଲୀଳ ଯେଉଁ ରୂପ ବିଭବ, ଏଇ ବୈଶିଷ୍ଟ୍ୟ ହିଁ ପଲ୍ଲୀ ଯଦି ଥାଏ ତାକୁ ପଲ୍ଲୀ କବି ରୂପେ ତର୍କଣା କରିହେବ। ତେଣୁ ଇଏ ପଲ୍ଲୀ ପ୍ରାଣତା, ଯେ ପଲ୍ଲୀ ହେଉଛି ସମଗ୍ର ଗୋଟେ ସୁଷମାର ଗନ୍ତାଘର ଏଇ ପଲ୍ଲୀଭୂମି, ଏବଂ ତାର ଋତୁ ପର୍ଯ୍ୟାୟ ପରିଭ୍ରମଣ, ସବୁଜ ଲତାକୁଞ୍ଜ,
तार सुश्यामल जो शस्य क्षेत्र ये हूँ समस्त को आप्लुत करे एवं तार आवेग को आने कवि मानसर कल्पलोक को से आत्महरा कर दिए। तेणु पल्लीकवि कृष्ण प्रसाद को से कवितार बहुत आड़े लिखिंट केशव कवि बोली तेणु स्वर से केशव कवि स्मृति संसद कर दीर्घ 20 वर्ष धरी एवं तार सब संगीत को प्रथम जो नवीन नाट्य मंडली से गठन करते अभणारे से 100 संगीत को नहीं डॉक्टर भागीरथी नायक एवं भास्कर चंद्र अगस्ती ये दुज गोटे संकलन करते 100 संगीत को नहीं कि 1915 मसीह 400 ऊर्ध संगीत को नहीं गोटे ग्रंथावली कले पुणी तापर से 2006 संगीत को लेकिन गोटे ग्रंथावली कले 18-19 जो यात्रा नाटक सामाजिक नाटक 8 खंड एवं पौराणिक नाटक 8 खंड को लेकिन ग्रंथावली कर एवं जहाँ गोटे आनंदर कथा ओडिशा साहित्य अकाडेमी तरफ तदारख कर स्वीकृति देले एवं यही वर्ष ठारूर जयंती पालन कर अशेष कृतज्ञता जनाऊँगी। तबे ये कविंकर जो प्राकृतिक जो परिवेश ये शिक्षागत योग्यता मात्र तृतीय श्रेणी कौनसी शिक्षागत डिग्री नहीं ये प्रतिभा को मपा जाई पारे आपण मैंने तो बहु ज्ञानी गुणी लोक आप देखु शारदा दास पाखु आरंभ कर गंगाधर फकीरमोहन एम भीम भोई एम कौन शिक्षागत योग्यता थिला तेणु ये गोटे सृजनशील प्रतिभा तेणु ये सृजनशील प्रतिभा बल ये गोटे असाधारण कवित्वर से अधिकारी होते जो गाँव रो चित्र तो सब आलोचना कले समय स्वल्प गारी पाखे झंका बर गचिला पणस झूले गली कंदी बुली बौला गाईर बाउली बाछुरी चले कला मेघ तले धड़ा बग उड़े झाड़ी दे धड़ा पर मेड़े सुंदर सियाली पुअर पुआणी घर लो डाणी जगी बाट काउ कोईली राउ राउ राव आनंद बसाए हाट पश्चिम दिगरे बुड़िले सुरुज टाणी दिए नाली गार मो केड़े सुंदर जुड़ी जावली झांपुरा बर किया गुहरी पाके ताल नड़िया बाहुंगा बाजी झड़ पवन डाके डेणा हलाई परजापति फूल उपरे नाचे कुनी बाछुरी झपट दिए मंगुली गाई पाखे करमंगा कसीधरे ठिया जन्न पाती सुआ सारी ताल बणे राउ राउ रावंती पाणिकाऊ डाके माछ रंका को क्षेत कियारी रे झुलई आखु माटिया चिलर कहला छुआ कंटी बग संगे करे कजिया आप झीटे जो बाप घर को बाप घर शाशु घर को जाए तार बुकु फटा बेलाप केते करुण केते मर्मांतिक तार आवेग गा पारी हेले बहु ना मोर लुचिब एरुंडी बंधड़े तो मुह कि दिशिब टभार समली बास बसा दही पखाल मन जानी किए देव फाटिला मो कपाल कंसा तोराणी रे बहु लुहे कंसे बहिब आहा करिबा कु केही साहा केही नथिब। पल्ली जीवन रो सुख दुख जो नीतिदिनिया तेल लुण संसार रो एवं अति वास्तव चित्र एवं चरित्र तांको सब संगीत रे आमे देखिबा कु पाऊ भेंडी आंबिल साकर सीम रईता महुर कखारुआ महुराली आंबुल कूली आचार समिति घर को भूलिबि केमिति ठाकुर आरती बेले आंकुड़ी लगाई बर कूली तोला डाल मांकुड़ी खेल गाँ दाण घाट बिल गछ माल आप देखिए कौन सी कथा को से बाद देना एत सहज सरल भाव एवं भाषा
ପ୍ରତ୍ୟେକ ଲୋକଙ୍କୁ ଇ ଗୋଟେ ସତୀ ଯେପରି ଗୋଟେ ଝରଝର ନାଦରେ ଗୋଟେ ଝରଣା ବହିଯାଉଛି। ତାଙ୍କର ପଲ୍ଲୀର ସରସ ସୁନ୍ଦର ମରମୀ ଫୁଲକୁ ସେ ଆଦର କରି ନେଇଛନ୍ତି, ତେଣୁ ସେ ଗଣ ହୃଦୟର ମୁକୁଟ ବିହୀନ ସମ୍ରାଟ। ତାଙ୍କର କବିମନ ଗାଁ ଲାଜକୁଳି ଫୁଲ ପରି ସଲଜ, ପଦ୍ମ ପରି ସତେଜ, ପାଣି ଶିଉଳି ଫୁଲ ପରି ସରଳ। ଗ୍ରାମର ସଞ୍ଜ ସକାଳ ଗାଁର ଦୃଶ୍ୟ, ନଈ ଝରଣା ନାଲି ସଡ଼ାକ, ଗାଁ ମଥାରେ ଯେଉଁ ଦେଉଳ, ପକ୍ଷୀର କାକଳି, ଫୁଲ ଫଳର ମହକ, ଗାଁର ପୁନେଇ ପରବ, ପଲ୍ଲୀବାଳାର ଗୀତ, ନୀତିଦିନିଆ ତେଲରୁଣ ସଂସାରର ଯେଉଁ ଚିତ୍ର, କୃଷକର ମୋହ, ବର୍ଷାରେ ବେଙ୍ଗ ନାନୀର ଫୁକୁରୁ ଫୁକୁରୁ ନାଚ, ପବନର ହାବୁକା ହାବୁକା କଚାଡ଼, କବିଙ୍କ ଲେଖରେ ଜୀବନ୍ତ ହୋଇଛି। ସେଇ ସଙ୍ଗୀତର ତରଳ ମାଧୁରୀ, ଭାଷାର କୋମଳତା ହୃଦୟରେ ଲାଖି ହୋଇଯାଏ। ଏହା ଏକ ବିସ୍ତୃତ ଆଲୋଚନାର ଅପେକ୍ଷା କରେ। ଅନ୍ୟପଟରେ ଯେଉଁ ଯାତ୍ରା ନାଟକ ସେ ଲେଖିଛନ୍ତି, ଯେ ଯାତ୍ରା ହେଉଛି ଲୋକନାଟକର ଏକ ଶେଷତମ ଅଂଶ, ଯାହାକି ଇଏ ବିଦଗ୍ଧ ନାଟକ ସହିତ ଅଦ୍ୟାବଧି ପର୍ଯ୍ୟନ୍ତ ସମତାଳରେ ଗତି କରି ଆସିଛି। ତେଣୁ ଲୋକନାଟ୍ୟ ପରମ୍ପରାରେ ଯେଉଁ ଲୋକ ସଂସ୍କୃତି ଅଛି ତାହା ହେଉଛି ଚିରନ୍ତନ। ତେଣୁ 1930 ପରେ ଲୋକନାଟ୍ୟ ପରମ୍ପରାରେ ଯେଉଁ ଯାତ୍ରା ସଂସ୍କାର ଗୋପାଳ ଦାସ ଆଣିଥିଲେ, ବୈଷ୍ଣବ ପାଣି ଆଣିଥିଲେ, ବାଳକୃଷ୍ଣ ମହାନ୍ତି ଆଣିଥିଲେ, କୃଷ୍ଣ ପ୍ରସାଦ ବସୁଙ୍କ ଦ୍ୱାରା ଏହା ସମ୍ଭବ ହେଇଥିଲା, ତା ପଞ୍ଚଦଶର ଉତ୍ତରଦାୟତ ଭାବରେ ତାଙ୍କର ପ୍ରତିଭା ବିକଶିତ ହେଲା। ସେ ଜଣେ ଏକଧାରାରେ କବି, ନାଟ୍ୟକାର, ଜଣେ ନିର୍ଦ୍ଦେଶକ, କଳା ସଂସ୍ଥା ସଂଗଠକ, ଅର୍ଦ୍ଧ ଶତାବ୍ଦୀ ଧରି ତାଙ୍କର ଜୀବନକୁ ସମର୍ପଣ କରିଦେଇଥିଲେ ଏଇ ଲୋକ ସଂସ୍କୃତି, ଲୋକ ନାଟକ ଯାତ୍ରାର ପ୍ରସାର ପ୍ରଚାର ପାଇଁ, ଏବଂ ସେ ନୈସର୍ଗିକ ପ୍ରତିଭାର ଅଧିକାରୀ ହେଇଥିଲେ। ତାଙ୍କର ଗୋଟେ କବିତା ସଙ୍ଗୀତ ଅଛି ଯେ ଗୀତିଗୁଚ୍ଛ ମଞ୍ଜୁଳା ବୋଲି, ଆଜି ଏ ମଞ୍ଜୁଳ ଲଗନେ ଅଥିର କଲାରେ ନିଥିର ବୁକୁଟା କଳ୍ପନା କରିବି ଜନ। ଏ ତାର ଯେଉଁ ଭାଷାର ଯେଉଁ ଗୋଟେ ଜାଦୁକରୀ ଗୋଟେ ଆକର୍ଷଣ ଅଛି ତାଙ୍କର ଯାତ୍ରା ନାଟକର ଭାଷା ଏବଂ କଳା କୌଶଳ ଜାଣିଲେ ଜାଣିଲେ ବି ଲୋକମାନେ ଯେଟା ବେହେରା ମାଷ୍ଟର, ତାଙ୍କୁ ବେହେରା ମାଷ୍ଟର ବୋଲି ସେ ବେଶୀ ଆଦୃତ ଥିଲେ। ତେଣୁ ତାଙ୍କର ଯେଉଁ ପୌରାଣିକ ନାଟକ, ଐତିହାସିକ ନାଟକ, ସାମାଜିକ ନାଟକ, କାଳ୍ପନିକ ନାଟକ ଶତାଧିକ ସେ ଲେଖିଛନ୍ତି। କଳା ବଜାର ଏବଂ ଦେବୀ ଅନ୍ନପୂର୍ଣ୍ଣା ପ୍ରିଣ୍ଟିଂ ହେଇଥିଲା କଲିକତାରୁ, ଏବଂ ଏବେ ସ୍ୱରରେ ତାଙ୍କର 8 ଖଣ୍ଡ ନାଟକ ମଧ୍ୟ ସାମାଜିକ ଏବଂ ପୌରାଣିକ 8 ଖଣ୍ଡ ତାକୁ ଗ୍ରନ୍ଥାବଳୀ ରୂପେ ମଧ୍ୟ ପ୍ରକାଶ କରିଛନ୍ତି। ତେଣୁ ଇଏ ଯାତ୍ରା ନାଟକ ଗୁଡ଼ାକରେ ଯେଉଁ ନୀତି ଏବଂ ଆଦର୍ଶ ବୋଧ ଯେ ଏବଂ ତାକୁ ସେ ଦର୍ଶେଇଛନ୍ତି, ଏବଂ ପ୍ରଚଳିତ ସମାଜର ଯେଉଁ ସମାଜର ଯେଉଁ ବଡ଼ ପଣ୍ଡାମାନଙ୍କର ଯେଉଁ ଅନ୍ୟାୟ ଅତ୍ୟାଚାର ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଏବଂ ସେ ଥିଲେ ଜଣେ ଆଶୁ କବି, ରାଧାନାଥଙ୍କର ଜୟନ୍ତୀ ଯେତେବେଳେ ହୁଏ ରାଧାନାଥଙ୍କ ସମ୍ପର୍କରେ ଏବଂ ତାଙ୍କ ସାହିତ୍ୟ ସମ୍ପର୍କରେ ଗୋଟେ ସୁନ୍ଦର ଗୋଟେ ସଙ୍ଗୀତ ସେ ଲେଖିଥିଲେ, ଏବଂ ତାକୁ ଆଜି ପର୍ଯ୍ୟନ୍ତ ତାକୁ ସେଟା ଗାୟନ କରାଯାଏ। ଏବଂ ବିଜୁ ପଟ୍ଟନାୟକଙ୍କ ଉପରେ ଯେତେବେଳେ ଆସିଥିଲେ ସେ ଓଡ଼ିଶାକୁ, ତାଙ୍କୁ ଯେତେବେଳେ କୁହାଗଲା ସେ ଗୋଟେ ସୁନ୍ଦର ଗୋଟେ ତାଙ୍କୁ ସ୍ୱାଗତ ସମ୍ଭାଷଣ ପାଇଁ ଗୋଟେ ଲେଖିଦେଇଥିଲେ, ସେ ସେଥିପାଇଁ ସେ ବହୁତ ଖୁସି ହେଇଥିଲେ, ଏବଂ ତାଙ୍କୁ କେତେ 15 ଟଙ୍କା ନା 20 ଟଙ୍କା ତାଙ୍କୁ ପୁରସ୍କାର ଦେଲେ ହସିକି। ଏବଂ ଯେ ଏଭଳି ଜଣେ କବିଙ୍କୁ ଲୋକଲୋଚନକୁ ଆଣିବା ଏବଂ ତାଙ୍କୁ ପ୍ରତିଷ୍ଠିତ କରିବା ବହୁତ ଆୟାସ ସାଧ୍ୟ। ତେଣୁ ଯାହା ହଉ, ଓଡ଼ିଆ ଲୋକନାଟ୍ୟ ପରମ୍ପରାକୁ, ଓଡ଼ିଆ ନାଟ୍ୟ ସାହିତ୍ୟକୁ, ଓଡ଼ିଆ କାବ୍ୟ ଜଗତକୁ ଏବଂ ଗୀତିକବି ଭାବରେ ତାଙ୍କର ଯେଉଁ ପ୍ରୟାସ, ଇଏ ସମସ୍ତଙ୍କୁ ପ୍ରଭାବିତ କରିବ। ଏବଂ ସେ ସମୟରେ ବର୍ତ୍ତମାନ ଆଜି ଆମେ ଯଦି ଦେଖିବା ସେ ସମୟର ଯେଉଁ ସମୟ ଥିଲା, ସେ ସମୟରେ ଗୋଟେ ଲୋକନାଟ୍ୟକୁ ସମୃଦ୍ଧ କରିବା, ସଂସ୍କାର ଆଣିବା, ଏହା ଗୋଟେ ସହଜ କଥା ନୁହେଁ। ଏବଂ ଏଭଳି ସଙ୍ଗୀତ ରଚନା କରି ସେ ତାଙ୍କର ପ୍ରତିଭାର ଯେଉଁ ପରିଚୟ ଦେଇଛନ୍ତି ତାକୁ କଳନା କରିହେବ ନାହିଁ। ତେଣୁ ଆଜିର ଏଇ ଯେଉଁ ଆଲୋଚନା ଚକ୍ରରେ ଏଇ ବିଷୟ ରଖିଥିବା ହେତୁ ମୁଁ ଗଭୀର କୃତଜ୍ଞତା ଜଣାଉଛି। ଏଥିପାଇଁ ଯେ ଇଏ ଯେ 3 ବର୍ଷ ଆଗେ 9ମ-10ମ ଶ୍ରେଣୀରେ ତାଙ୍କର 3ଟି ଏଇ ପଲ୍ଲୀ ସଙ୍ଗୀତ ମଧ୍ୟ ସ୍ଥାନିତ ହେଇଥିଲା କେବଳ ଗୋଟିଏ ବର୍ଷ ପାଇଁ, ଏବଂ ତାଙ୍କର ଯେଉଁଟା ଅଛି ଗୋଟେ ଅନ୍ଧାର ରାତି ଝିଲ୍ଲିର ଡାକ ଦୂରୁ ଆସୁଥିଲା ଭାସି ତମେ ଡାକିଦେଲ ଆସି, ଯେ ଇ ସଙ୍ଗୀତ ମାନେ କଳ୍ପନା କରି ହୁଏ ନାହିଁ ଜଣେ ଏଭଳି ରଚନା କରିପାରନ୍ତି ବୋଲି। ତେଣୁ ଯାତ୍ରା ନାଟକ ପ୍ରତି ତାଙ୍କର ଯେଉଁ ସଙ୍ଗୀତ ଗୁଡାକ ଉଦ୍ଦିଷ୍ଟ ଥିଲା, ତାଙ୍କୁ ଯଦି କେହି ଉପଦେଶ ଦେଇଥାନ୍ତେ କାବ୍ୟ କବିତାରେ ଲେଖିବା ପାଇଁ, ସେ ହୁଏତ ଗୋଟେ ବିରାଟ ପ୍ରତିଭା ନିଶ୍ଚିତ ଭାବରେ ଆମ ଆଗରେ ଛିଡ଼ା ହେଇଥାନ୍ତେ। ତେବେ ଯାହା ହଉ, ଇଏ ଓଡ଼ିଆ ସାହିତ୍ୟକୁ
ଏବଂ ଓଡ଼ିଆ ଗୀତି କବିତାକୁ ଲୋକନାଟ୍ୟ ପରମ୍ପରାକୁ ତାଙ୍କର ଯେଉଁ ଅବଦାନ ତା ଅବିସ୍ମରଣ ଓଡ଼ିଆ ସାହିତ୍ୟରେ ତାଙ୍କର ପ୍ରତିଭା ବିଯୋଗ ନୁହେଁ ଏକ ସଂଯୋଗ ଏଥିପାଇଁ ଏଇ ଏକାଡେମୀର ସମସ୍ତ ସଦସ୍ୟ ଆବାହକ ସଂଯୋଜକ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି ସେହି କବି ପ୍ରାଣ ପ୍ରତି ଆମର ଯେଉଁ ଗୋଟେ ଶ୍ରଦ୍ଧା ମୁଁ ନିବେଦନ କରୁଛି ଏବଂ ସେଇ ଅପେରା ନାଟର ଯେ କଳା କୌଶଳ ଏବଂ ସେଇ କଳା କୁଶଳତା ପାଇଁ ଯେ ତାଙ୍କର ଯେଉଁ ଗୋଟେ ସଙ୍ଗୀତ ତାଙ୍କୁ ତାଙ୍କ ପାଇଁ ଲେଖା ହେଇଥିଲା ତାକୁ ସେ ଲେଖିଥିଲେ ଭାସ୍କର ଚନ୍ଦ୍ର ଅଗସ୍ତି ଏବଂ ସେ ସଙ୍ଗୀତଟି ଅତି ନିଦରେ ଶୋଇଛି ନେଳିଆ ପାହାଡ଼ ତୁମେ ତ ଫେରିଲ ନାହିଁ ବେଶ ହୋଇ ନଈ କୂଳେ କିଏ କାନ୍ଦେ ତୁମେ କି ଦେଖିବ ନାହିଁ ମାଈ ସଞ୍ଜଘେରା କୁହୁଡ଼ି ପାଚେରୀ ଛାଇର ଉଢ଼ଣୀ ତଳେ ତାରା ଦୀପାଳୀର ସ୍ୱରାଗ କବିତା ତୁମ ରୂପ ଗୁଣ ଝରେ ତୁମ ଢିପ ଖାଲ ମାଳ ଭୂଇଁ ଆଜି କେଡ଼େ ହତ ସିରି ଦେଖେ କୋରେଇ ଫୁଲ ଯେ ଝାମୁଳି ପଡ଼ିଛି ମୁରୁଗାର ବଣ ପାଖେ ଝିଲ୍ଲୀର ଡାକ ଏବେ ବି ଶୁଭୁଛି ପଲ୍ଲୀ ଅନ୍ଧାର ଅତି ତାରାର ସଳିତା ଅଧା ଜଳିଥିଲା ଅଧା ରାତି ଥିଲା ବାକି ବୟସର ରୂପ ମଉଳି ନଥିଲା ତୁମେ ଚାଲିଗଲ ଫାଙ୍କି ଜ୍ୱର କୂଳ ବର ମୂଳରେ କିଏ ସେ ବସିବ କବିତା ଲେଖି ଅଙ୍କା ମଙ୍କା ସେହି କିଆ ଗୋହିରୀର ପାଳ ଧୁଆ ଫୁଲ ଝରେ ଏବେ ବି ସେଠାରେ କୁନି ଶସା ଛୁଆ କଅଁଳ ଦୁବରେ ଖେଳେ ମେରୁ ଫୁଲ ତୋଳି ଦେଇଥିଲ ହାତେ ସେ ଫୁଲ ମଉଳି ନାହିଁ କବିତାର ଦେଇ ସୁରର କାମୁରି ସେ ସୁର ବି ହଜି ନାହିଁ ଅଭିମାନ ଭୁଲି କୁହ ପଦେ କଥା ପଲ୍ଲୀ କବି ହେ ଉଠ ତୁମ ମନ ଗଢା କବିତାରେ ଡାକେ ଆସ ହେ ଅପେରା ନାଟ ତେଣୁ ସେ ଜଣେ ଏକ ଅପାସରା ସ୍ମୃତି ସନ୍ତକ ଏବଂ ଓଡ଼ିଆ ସାହିତ୍ୟର ଏକ ଅବିସ୍ମରଣୀୟ ଅନନ୍ୟ ପ୍ରତିଭା ଧନ୍ୟବାଦ ଧନ୍ୟବାଦ ମନ୍ମତ କୁମାର ପ୍ରଧାନ ମହୋଦୟ ଜଣେ ଗବେଷକର ସବୁଠାରୁ ଆନନ୍ଦର ଦିନ ଏବଂ ଆନନ୍ଦର କଥା ସେ ଯାହାଙ୍କୁ ନେଇ ଗବେଷଣା କରିଥାଏ ଯୋଉ ବିଷୟ ନେଇ ଗବେଷଣା କରିଥାଏ ଯାହାଙ୍କ ଉପରେ ଗବେଷଣା କରିଥାଏ ଯଦି ତାକୁ ବାର ବାର ସେଇ ଗବେଷଣା ପାଇଁ ଆଲୋଚନା ହୁଏ ଆଜି ସେଇ ଖୁସିରେ ମନ୍ମତ ବାବୁ ନିଶ୍ଚିତ ଭାବରେ ଆନନ୍ଦିତ ବିଶେଷ ଭାବରେ ମନ୍ମତ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଜଣେ ଏଇଭଳି ଜଣେ ପଲ୍ଲୀର କବି ପଲ୍ଲୀ କବି କୃଷ୍ଣ ପ୍ରସାଦ ବେହେରାଙ୍କ ଉପରେ ତାଙ୍କର ଗବେଷଣା ସେ କରିଥିଲେ ଏବଂ ଆଜି ଏଇ ଜାତୀୟ ସାହିତ୍ୟ ଏକାଡେମୀ ତରଫରୁ ଏଇଭଳି ଏକ ଆଲୋଚନା ଚକ୍ରରେ ଆମେ ଯେଉଁ ଗବେଷକ ମାନଙ୍କୁ ପାଇଛୁ ସୁନ୍ଦର ଭାବରେ ଆଲୋଚନା ଜାରି ରହିଥିଲା ଏବଂ ସବୁଠାରୁ ବଡ କଥା ହଉଛି ମୁଁ ପ୍ରଥମରୁ ଯୋଉ କଥା କହିଥିଲି ଆମ ସହିତ ଆମର ଆବାହକ ଓଡ଼ିଆ ପରାମର୍ଶ ପରିଷଦର ପ୍ରଫେସର ବିଜୟାନନ୍ଦ ସିଂ ଉପସ୍ଥିତ ଅଛନ୍ତି ସଭାପତି ଭାବରେ ଉପସ୍ଥିତ ଅଛନ୍ତି ସେ ଜଣେ ସଂଗଠକ ଜଣେ ସମ୍ପାଦକ ଏବଂ ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ସର୍ବାଧିକ ଯୋଉ ଆମର ସଞ୍ଚୟନ ତାର ସଂକଳକ ହଉଛନ୍ତି ପ୍ରଫେସର ବିଜୟାନନ୍ଦ ସିଂ ଏବଂ ବହୁ ଲେଖକଙ୍କ ଉପରେ ଯୋଉ ଦୁର୍ମୂଲ୍ୟ ପୁସ୍ତକ ଦୁର୍ମୂଲ୍ୟ ଲେଖା ତାକୁ ସଂକଳନ କରିବାରେ ସେ ଅଗ୍ରଣୀ ଭୂମିକା ନେଇଛି ବିଜୟାନନ୍ଦ ବାବୁ ଜଣେ ସଂଗଠକ ଭାବରେ ତାଙ୍କର ଏକ ଜାତୀୟ କାର୍ଯ୍ୟ ସେ ସମ୍ପାଦନ କରୁଛନ୍ତି ମୁଁ ତାଙ୍କୁ ଅନୁରୋଧ କରିବି ଆଜି ଏ ସଭାର ସଭାପତି ଅଭିଭାଷଣ ପ୍ରଦାନ କରିବା ପ୍ରଫେସର ବିଜୟାନନ୍ଦ ସିଂ ଅନମ୍ୟୁଟ୍ କରନ୍ତୁ ଆଜି ଆମ ସାହିତ୍ୟ ଅକାଦେମୀ ପକ୍ଷରୁ ଭାରତୀୟ ସାହିତ୍ୟ ଅକାଦେମୀ ଜାତୀୟ ସାହିତ୍ୟ ଅକାଦେମୀ ପକ୍ଷରୁ ଆଜି ପଲ୍ଲୀ କବି ପଲ୍ଲୀ ଚେତନାର ସାର୍ଥକ ରୂପକାର କୃଷ୍ଣ ପ୍ରସାଦ ବେହେରାଙ୍କ ନେଇ ଆଜି ସକାଳ ମୁଖରିତ ହୋଇଛି ସାହିତ୍ୟ ଏକାଡେମୀର ଏକ ଅଭିନବ କାର୍ଯ୍ୟକ୍ରମ ସେଥିପାଇଁ ମୁଁ ସାହିତ୍ୟ ଏକାଡେମୀ ପକ୍ଷରୁ ସେଇ ଅବିସ୍ମରଣୀୟ ପ୍ରତିଭା କାଳଜୟୀ ପ୍ରତିଭା କୃଷ୍ଣ ପ୍ରସାଦ ବେହେରାଙ୍କୁ ସମ୍ବର୍ଦ୍ଧିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ମୁଁ ତାଙ୍କ ସ୍ମୃତିଚାରଣ କରିବା ପ୍ରସଙ୍ଗରେ କହିବି ଏଇଭଳି ଜଣେ ବିଖ୍ୟାତ ସାରସ୍ୱତ ସାଧକ ପ୍ରସିଦ୍ଧ ସାରସ୍ୱତ ସାଧକ ଯିଏ ଜୀବନର ପ୍ରତିଟି ମୁହୂର୍ତ୍ତ ଉତ୍କଳୀୟ ସଂସ୍କୃତି କଳା ସାହିତ୍ୟ ପାଇଁ ସମର୍ପିତ କରିଥିଲେ ତାଙ୍କୁ ଆମେ ଆଜି ସ୍ମରଣ କରୁଛୁ ଏହା ଆମର ସୌଭାଗ୍ୟ ଯେଉଁମାନେ ଜାତି ପାଇଁ ଭାଷା ପାଇଁ ସାହିତ୍ୟ ପାଇଁ ତାଙ୍କ ଜୀବନକୁ ନିବେଦିତ କରିଥାନ୍ତି ସେମାନେ ଏ ମାଟିରେ ନଥିଲେ ମଧ୍ୟ ଏ ଜାତି ତାଙ୍କୁ ସ୍ମରଣ କରୁଛି କରୁଥିବେ ମଧ୍ୟ କାରଣ ସେମାନେ ଏ କାଳଖଣ୍ଡର ସାର୍ଥକ ପୁରୁଷ ସେମାନେ ଇତିହାସ
ସାହିତ୍ୟ ସଂସ୍କୃତିର କାଳଜୟୀ ପୁରୁଷ। ସେମାନେ ଯୁଗେ ଯୁଗେ ଏବଂ ପ୍ରତିଟି ସମୟରେ ସେମାନେ ଆଲୋଚିତ ହେବେ, କାରଣ ସେମାନେ ତାଙ୍କର ଜୀବନକୁ ଏ ଜାତି ପାଇଁ ଦାନ କରିଛନ୍ତି। ଜାତି ପାଇଁ ତାଙ୍କର ଜୀବନର ପ୍ରତିଟି ମୁହୂର୍ତ୍ତ ଏବଂ ପ୍ରତିଟି ସମୟ ନିବେଦିତ ହୋଇଛି ତାଙ୍କ ହୃଦୟ ଏବଂ ଚେତନା ଏବଂ ଭାବନା। ଆମେ ଆଜି ତାଙ୍କ ସମ୍ପର୍କରେ ଆଲୋଚନା କରିଛୁ। କୃଷ୍ଣପ୍ରସାଦ ଜଣେ ଗୀତିନାଟ୍ୟର ଲେଖକ ଥିଲେ, ସଙ୍ଗୀତଜ୍ଞ ଥିଲେ, କବି ଥିଲେ, ନିର୍ଦ୍ଦେଶକ ଥିଲେ, ଯାତ୍ରାକାର ଥିଲେ ଏବଂ ସର୍ବୋପରି ଉତ୍କଳୀୟ କଳା ଏବଂ ସଂସ୍କୃତିର ପ୍ରସାର ପ୍ରଚାର କରିବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନ ସେ ପରିଭ୍ରମଣ କରୁଛନ୍ତି। ଅତି ସାଧାରଣ ଭାବରେ ସେ ଜୀବନଯାପନ କରୁଥିଲେ, କିନ୍ତୁ ତାଙ୍କ ପ୍ରତିଭା ବିଚ୍ଛୁରିତ ହୋଇଛି ଏବଂ ଆଜି ତାଙ୍କ ସମ୍ପର୍କରେ ଯୋଉ ବିଶିଷ୍ଟ ବ୍ୟକ୍ତିମାନେ ଆଲୋଚକମାନେ ଆମ ସହିତ ଆଜି ଏଥିରେ ଯୋଗ ଦେଇଛନ୍ତି, ଆଜି ବିଶେଷ ଭାବରେ ଆମର କବି ବିମଳ ଜେନା ଏବଂ ବିଶିଷ୍ଟ ଆଲୋଚକ ଏବଂ ଗବେଷକ ଲକ୍ଷ୍ମୀକାନ୍ତ ତ୍ରିପାଠୀ ମହୋଦୟ ଏବଂ ପ୍ରଫେସର ଯିଏ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରଫେସର ବିଶିଷ୍ଟ ଲେଖକ ମଣିନ୍ଦ୍ର କୁମାର ମେହେର ଏବଂ କୃଷ୍ଣପ୍ରସାଦ ସାହିତ୍ୟର ଯିଏ ଅନନ୍ୟ ଗବେଷକ, ଯିଏ କୃଷ୍ଣପ୍ରସାଦଙ୍କ ସମ୍ପର୍କରେ ଅଧିକ ଆମ ସାହିତ୍ୟରେ ଆଲୋଚନା କରି ତାଙ୍କ ସ୍ମୃତିକୁ ସୁରକ୍ଷିତ କରିବାରେ ଭୂମିକା ଗ୍ରହଣ କରିଛନ୍ତି, ବନ୍ଧୁ ମନ୍ମଥ କୁମାର ପ୍ରଧାନ, ସର୍ବୋପରି ଏ କାର୍ଯ୍ୟକ୍ରମକୁ ସଂଯୋଜନା କରି ଭାବମୟ କରିଥିବା ବିଶିଷ୍ଟ ଲେଖକ, କେନ୍ଦ୍ର ସାହିତ୍ୟ ଏକାଡେମୀର କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ମିହିର କୁମାର ସାହୁ ଏଠି ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଏ କାର୍ଯ୍ୟକ୍ରମରେ ଯେଉଁମାନେ ଯୋଡ଼ି ହେଇଛନ୍ତି, ଆଜି ସକାଳକୁ ଯେଉଁମାନେ ଉପଭୋଗ କରୁଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ କରିବି। ମୋର ମନେ ହେଉଛି ଆଜିର ସକାଳ ହେଉଛି ଏକ ପଲ୍ଲୀର ସକାଳ। ଆମେ ଯୋଉଠି ଥାଆନ୍ତୁ ନା କାହିଁକି ଏସବୁ କବିତା ଏବଂ କୃଷ୍ଣପ୍ରସାଦକୁ ମନେ ପକେଇଲା ବେଳେ ଆମର ଗ୍ରାମ୍ୟ ଚିତ୍ର ମନେ ପଡ଼ିଯାଉଛି, ମନେ ପଡ଼ିଯାଉଛି ସତୀରାଉତରାୟଙ୍କର କବିତା ଠୁ ପଲ୍ଲୀକବି ନନ୍ଦକିଶୋର ବଳଙ୍କର କବିତା ପର୍ଯ୍ୟନ୍ତ। ସେଇଥିପାଇଁ ଆଜି ସକାଳ ହେଉଛି ଏକ ଯାତ୍ରାର ସକାଳ, ଆଜିର ସକାଳ ହେଉଛି ଏକ ପଲ୍ଲୀର ସକାଳ ଏବଂ କବିତାର ସକାଳ। ମୁଁ ଭାବୁଛି ସବୁ ଆଲୋଚକମାନେ କୃଷ୍ଣପ୍ରସାଦଙ୍କ କବିତାକୁ କେବଳ ଏଠି ଆଜି ଗାନ କରିଛନ୍ତି ତାହା ନୁହେଁ, କୃଷ୍ଣପ୍ରସାଦଙ୍କର ଯୋଉ କଳାକୃତିକୁ ଆମ ନିକଟରେ ସତେ ଯେମିତି ଉପସ୍ଥାପିତ କରିଛନ୍ତି। ଆମେ କେହି କୃଷ୍ଣପ୍ରସାଦ ଦେଖିନାହୁଁ, କିନ୍ତୁ କୃଷ୍ଣପ୍ରସାଦଙ୍କ କୃତି ଏବଂ କୃତିକୁ ଆମେ ଆଜି ସ୍ମରଣ କଲାବେଳେ ସତେ ଯେପରି ସେ ଆମ ଆଖି ଆଗରେ ନାଚି ଯାଉଛନ୍ତି। ବନ୍ଧୁ ମନ୍ମଥ କୁମାର ପ୍ରଧାନ ତାଙ୍କ ସମ୍ପର୍କରେ ଗବେଷଣା କରିଛନ୍ତି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସେ ଗବେଷଣା ଆରମ୍ଭ କରିଥିଲେ, ତାଙ୍କର ଯାତ୍ରା ଏବଂ ତାଙ୍କର ସାଧନା ଏବେ ଅବ୍ୟାହତ ରହିଛି। ସେ ଆଜି ନିଶ୍ଚୟ ଖୁସି ହେଉଥିବେ ସେ କାର୍ଯ୍ୟଟି ଆରମ୍ଭ କରିଥିବା ଏହି ଅବିସ୍ମରଣୀୟ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଥିଲେ ତା ଫଳପ୍ରସୂ ହେଇଛି, ତା ସୁଦୂର ପ୍ରସାରୀ ହେଇଛି। ଏଇଥିପାଇଁ କୃଷ୍ଣପ୍ରସାଦ ହେଲେ ଓଡ଼ିଆ ଯାତ୍ରା ଏବଂ ଲୋକନାଟ୍ୟ ପରମ୍ପରାର ବିଶିଷ୍ଟ ସଂସ୍କାରକ। କ'ଣ କହିବି, ଅଷ୍ଟମ ପାଣି, ଜଗନ୍ନାଥ ପାଣି, ବାଳକୃଷ୍ଣ ମହାନ୍ତିଙ୍କ ଠୁ ଆରମ୍ଭ କରି ଯେଉଁ କେତେଜଣ ଗୀତିନାଟ୍ୟ ରଚନା କରୁଥିଲେ ସେମାନଙ୍କ ପରବର୍ତ୍ତୀ ଉତ୍ତରାଧିକାରୀ ହେଉଛନ୍ତି କୃଷ୍ଣପ୍ରସାଦ। ଏମାନେ ଗୋଟିଏ ସମୟରେ ଯାତ୍ରା ଆରମ୍ଭ କରିଥିଲେ, ସୁଆଙ୍ଗ ଲେଖୁଥିଲେ, ଗୀତିନାଟ୍ୟ ଲେଖୁଥିଲେ ଏବଂ ନାଟକ ରଚନା କରୁଥିଲେ ଏବଂ ଯାତ୍ରା ପରିବେଷଣ କରୁଥିଲେ। ଠିକ ସେହିପରି କୃଷ୍ଣପ୍ରସାଦ ସେହି ଉତ୍ତରାଧିକାର ସୂତ୍ରରେ ଗୋଟିଏ ନୂଆ ପ୍ରଭାବ ସୃଷ୍ଟି କଲେ ଏବଂ ସବୁଠାରୁ ଉଲ୍ଲେଖଯୋଗ୍ୟ ଘଟଣା ହେଉଛି ଆଧୁନିକ ସଂସ୍କାର ଆଣିବାରେ ସେଥିରେ ସଫଳ ବିନ୍ଦାଣି। ଗଣକବି ଅଷ୍ଟମ ପାଣିଙ୍କ ସମ୍ପର୍କରେ ମାୟାଧର ମାନସିଂ ଯାହା କହିଥିଲେ ଯେ ଓଡ଼ିଆ ଯାତ୍ରା ପରମ୍ପରାରେ ଗଣକବି ଅଷ୍ଟମ ପାଣି ଏକ ସଂସ୍କାର ଆଣି ଆଧୁନିକତମ ଚେତନାକୁ ବିସ୍ତାରିତ କରିଦେଇଛି। ମୁଁ କହିବି ଠିକ ସେହିପରି କୃଷ୍ଣପ୍ରସାଦ ଓଡ଼ିଆ ନାଟକ ଏବଂ ଯାତ୍ରା କ୍ଷେତ୍ରରେ, ସୁଆଙ୍ଗ କ୍ଷେତ୍ରରେ, ଅଭିନୟ କ୍ଷେତ୍ରରେ, ଗୀତିନାଟ୍ୟ କ୍ଷେତ୍ରରେ ଏକ ନୂତନ ଆନ୍ଦୋଳନର ସେ ହେଉଛନ୍ତି ସୂତ୍ରଧର। ତାଙ୍କର ଯେଉଁ ଚେତନା ଏବଂ ଭାଷାର ଯେଉଁ ଅପୂର୍ବ ବ୍ୟବହାର ଏବଂ ସଂଯୋଗ, ଚରିତ୍ର ମନୋନୟନ ଏବଂ ସର୍ବୋପରି ଏସବୁକୁ ପରିବେଷଣ କରି ଲୋକମାନ ହରଣ କରିବାରେ ସେଥିରେ ସାର୍ଥକ କଳାଶିଳ୍ପୀ କୃଷ୍ଣପ୍ରସାଦଙ୍କ କୃତିକୁ ଆମେ ଆଲୋଚନା କରିଛେ, ତାଙ୍କ ଗ୍ରନ୍ଥାବଳୀ ପ୍ରକାଶ ପାଇଛି, ତାଙ୍କ ଜୀବନୀ ମଧ୍ୟ ପ୍ରକାଶ ପାଇଛି ଏବଂ ସବୁଠାରୁ ସେ ଚର୍ଚ୍ଚିତ ହେଉଛି ଏଇଥିପାଇଁ ତାଙ୍କ ସଙ୍ଗୀତର ଯେଉଁ ମାଧୁର୍ଯ୍ୟ। ତାଙ୍କର ସୌଭାଗ୍ୟ ଭଦ୍ରକ ଏବଂ ବାଲେଶ୍ୱର ଭଳି ଜିଲ୍ଲାରେ ସିଏ ଅବତୀର୍ଣ୍ଣ ହୋଇଥିଲେ, ଯେଉଁଠି ରାଧାନାଥ ରାୟ ବା ବ୍ୟାସକବି ଫକୀରମୋହନ ସେନାପତିଙ୍କ ଭଳି ବହୁ ସାରସ୍ୱତ ସାଧକଙ୍କର ଯିଏ ଥିଲା ଲୀଳାକ୍ଷେତ୍ର ଏବଂ ଦୀନକୃଷ୍ଣ ଏ ସମସ୍ତଙ୍କ ପ୍ରଚୋଦନାରେ ସେ ପ୍ରୋତ୍ସାହିତ ହୋଇଛନ୍ତି। ସେଇଥିପାଇଁ ତାଙ୍କର ଯେଉଁ ପଲ୍ଲୀ ଚେତନା ଏବଂ ସୌନ୍ଦର୍ଯ୍ୟ ଅଧିକ ବିକଶିତ ହୋଇଛି ତାଙ୍କ ସାହିତ୍ୟରେ। ଲୋକନାଟକକୁ ସେ ନୂଆ ରୂପରେ ଉପସ୍ଥାପିତ କରିଛନ୍ତି। ଆମ ଯେଉଁ ଲୋକନାଟ୍ୟ ହେଉଛି ଓଡ଼ିଶାର ଲୋକ ସଂସ୍କୃତି ପରମ୍ପରାର ଏକ ଭିତ୍ତି। ଆମେ ଓଡ଼ିଶାକୁ ସଂସ୍କୃତିକୁ ଯଦି ଚିହ୍ନିବାକୁ ଚାହିଁବା ତେବେ ଆମ ଲୋକନାଟ୍ୟକୁ ଦେଖିଲେ ଆମେ ବୁଝିପାରିବା ଆମ ସଂସ୍କୃତି, ଆମ କଳା, ଆମ କଳାର ଯେଉଁ ଭାବମୟତା କେତେ ସମୃଦ୍ଧ ଏବଂ ବୃଦ୍ଧିମନ୍ତ।
ତା ପଲ୍ଲୀକବି କୃଷ୍ଣପ୍ରସାଦ ବେହେରା ତାଙ୍କ ନାଟକରେ ପୁଣି ଥରେ ଆଉ ଥରେ ତାକୁ ସୌନ୍ଦର୍ଯ୍ୟବୋଧ ଦେଇ ନୂଆ ସଂସ୍କାରିତ ବାର୍ତ୍ତା ଦେଇ ପ୍ରଚାର କରିଥିଲେ ଏବଂ ସେଇଥିପାଇଁ ତାଙ୍କ ନାଟକ ସେତିକି ଥିଲା ଭାବଧର୍ମୀ ସେତିକି ଥିଲା ରୋମାଣ୍ଟିକ୍ ତାଙ୍କ ସବୁ କବିତାକୁ ଆପଣ ଲକ୍ଷ୍ୟ କରିବେ ପଲ୍ଲୀକବି ନନ୍ଦକିଶୋରଙ୍କ ଭଳି ତାଙ୍କ କବିତାରେ ରୋମାଣ୍ଟିକ୍ ଚେତନା ବିଚ୍ଛୁରିତ ହେଇଛି ପଲ୍ଲୀର କଥା କହିଛନ୍ତି ଗାଁର କଥା କହିଛନ୍ତି ଜୀବନର କଥା କହିଛନ୍ତି ସମାଜର ବାର୍ତ୍ତାକୁ ଦେଇଛନ୍ତି କିନ୍ତୁ ନୂଆ ଭାବରେ ସେ ଉପସ୍ଥାପିତ କରିଛନ୍ତି ଥରେ ଯଦି ରାସ୍ତାରେ କିଏ ଯାଉଥିବ ବାଟରେ ଯଦି କୃଷ୍ଣପ୍ରସାଦଙ୍କ କବିତା ଶୁଣିଯିବ ତାହେଲେ ସେ ସେଠି ଠିଆ ହେଇଯାଏ ଏବଂ କୃଷ୍ଣପ୍ରସାଦଙ୍କ ସହିତ ସେ ଯେମିତି ସଂଯୋଗିତ ହେଇଯାଏ ପ୍ରକୃତରେ କୃଷ୍ଣପ୍ରସାଦ ଥିଲେ ନୀତି ଆଦର୍ଶ ସୌନ୍ଦର୍ଯ୍ୟବୋଧର ଜଣେ ଅପୂର୍ବ ରୂପକାର ଏବଂ ସେଇ ସୌନ୍ଦର୍ଯ୍ୟବୋଧକୁ ଭାଷାରେ ସେ ପ୍ରକାଶ କରି ସ୍ମରଣୀୟ ହୋଇଛନ୍ତି ଏବଂ ଭଦ୍ରକ ବାଲେଶ୍ୱର ଅଞ୍ଚଳରେ ନୁହେଁ ସେ ଓଡ଼ିଶାରେ ବେହେରା ମାଷ୍ଟର ଭାବରେ ପରିଚିତ ହୋଇଥିଲେ ଲୋକେ ତାଙ୍କୁ ବେହେରା ମାଷ୍ଟର କହି ସମ୍ମାନିତ କରୁଥିଲେ ଏବଂ ଜୀବନ ସାରା ସେ କଳା ପାଇଁ ସଂସ୍କୃତି ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି ଏଇଭଳି ଜାତୀୟ ବ୍ୟକ୍ତିତ୍ୱ ପ୍ରକୃତରେ ଓଡ଼ିଆ ସାହିତ୍ୟରେ ବିରଳ କହିଲେ ଅତ୍ୟୁକ୍ତି ହେଉ ଜୀବନର ଯେଉଁ 1915ରୁ 1972 ପର୍ଯ୍ୟନ୍ତ ତାଙ୍କର ଜୀବନର ଧାରା ଆମ ନିକଟରେ ପରିଚିତ ହୋଇଥିଲେ ମଧ୍ୟ ସେ ଯେପରି ଭାବରେ ଓଡ଼ିଆ ନାଟକକୁ କବିତାକୁ ସଙ୍ଗୀତକୁ ସୁଆଙ୍ଗକୁ ଯାତ୍ରାକୁ ନିଜ ଭିତରେ ଭରିଦେବା ସହିତ ସମୟର ଚିତ୍ରକୁ ସେ ଉପସ୍ଥାପିତ କରୁଥିଲେ ତାଙ୍କ ଗୀତିନାଟ୍ୟ ବା ତାଙ୍କ ନାଟକରେ ପ୍ରାଚୀନ ବିଷୟବସ୍ତୁ ଥିଲେ ମଧ୍ୟ ସମୟର କାଳଖଣ୍ଡର କଥାକୁ ସେଥିରେ ସେ ପ୍ରସାରିତ କରି ଗୋଟିଏ ଆଧୁନିକ ଚେତନାର ସୂତ୍ରଧର ବୋଲି ନିଜକୁ ଉପସ୍ଥାପିତ କରୁଥିଲେ ସେହିଭଳି ଜଣେ ବରଣୀୟ ଏବଂ ସମ୍ମାନନୀୟ ପ୍ରତିଭାକୁ ଆଜି ସାହିତ୍ୟ ଏକାଡେମୀ ଆଜି ସକାଳରେ ଆଲୋଚନା କରିଛନ୍ତି ଏବଂ ସାହିତ୍ୟ ଏକାଡେମୀ ଏହି ଚର୍ଚ୍ଚିତ ବ୍ୟକ୍ତିତ୍ୱ ଯେଉଁମାନେ ବିଶେଷ ଭାବରେ ଆଲୋଚିତ ହୋଇନାହାନ୍ତି ସେହିଭଳି ପ୍ରତିଭାଙ୍କୁ ଆଲୋଚନା କରିବାର ଏକ ମହତ୍ ଲକ୍ଷ୍ୟ ରଖି କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଯେଉଁମାନେ ତାଙ୍କ ସମ୍ପର୍କରେ ଗବେଷଣା କରିଛନ୍ତି ଏବଂ ଆଲୋଚନା କରିଛନ୍ତି ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିବା ଆମନ୍ତ୍ରଣ କରି ତାଙ୍କ ବକ୍ତବ୍ୟ ଶୁଣିବା ଆମର ଏକ ପରମ କର୍ତ୍ତବ୍ୟ ଏହି ଦୃଷ୍ଟିରୁ ଆଜି ଯେଉଁ 4 ଜଣ ବନ୍ଧୁ ଆଲୋଚନା କରିଛନ୍ତି ଅତି ସୁନ୍ଦର ଭାବରେ ଆଲୋଚନା କରିଛନ୍ତି ଏବଂ ଉପସ୍ଥାପକ ଡକ୍ଟର ସାହୁ ମଧ୍ୟ କାର୍ଯ୍ୟକ୍ରମଟିକୁ ଆହୁରି ସୁନ୍ଦର ସାବଲୀଳ କରିଛନ୍ତି ମୁଁ ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଏ ନୀତି ଆଦର୍ଶ ପରମ୍ପରା ଉତ୍କଳୀୟ ସଂସ୍କୃତିର ଅନ୍ୟତମ ପୂଜାରୀ କୃଷ୍ଣପ୍ରସାଦ ବେହେରାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମୁଁ ବକ୍ତବ୍ୟ ଶେଷ କରୁଛି ନମସ୍କାର ବନ୍ଦେ ଉତ୍କଳ ଜନ ଧନ୍ୟବାଦ ପ୍ରଫେସର ବିଜୟାନନ୍ଦ ସିଂ ମହୋଦୟ ପ୍ରକୃତରେ ଆଜି ଆମର ଇଏ ସାହିତ୍ୟ ଏକାଡେମୀ ୱେବ୍ଲାଇନ୍ ସାହିତ୍ୟ ମେଳାର ଇଏ ଏକ ସଫଳ କାର୍ଯ୍ୟକ୍ରମ ଏ ସାହିତ୍ୟ ମଞ୍ଚରେ ପଲ୍ଲୀକବି କୃଷ୍ଣପ୍ରସାଦ ବେହେରାଙ୍କ ଉପରେ ଏକ ସୁନ୍ଦର ଆଲୋଚନା ହେଲା ଏବଂ ଯେଉଁଭଳି ଭାବରେ ଆମେ ଦୁଇ ବନ୍ଧୁମାନଙ୍କୁ ଡାକିଥିଲୁ ଯିଏ ତାଙ୍କ ଉପରେ ଗବେଷଣା କରିଛନ୍ତି ତାଙ୍କ ସହିତ ଆଉ 3 ଜଣ ବନ୍ଧୁ ଯିଏକି ଗବେଷଣାତ୍ମକ ଆଲୋଚକ ଭାବରେ ଉପସ୍ଥିତ ରହିଛନ୍ତି ଗବେଷଣାତ୍ମକ ଆଲୋଚନା କରିଛନ୍ତି ଏବଂ ତାକୁ ସୁନ୍ଦର ଭାବରେ ସଭାପତି ତାଙ୍କର ବକ୍ତବ୍ୟରେ କହିସାରିଛନ୍ତି ବନ୍ଧୁଗଣ ସାହିତ୍ୟ ଏକାଡେମୀର ଇଏ ଅନଲାଇନ୍ କାର୍ଯ୍ୟକ୍ରମ ଏ ଯୋଉ ୱେବ୍ଲାଇନ୍ ସାହିତ୍ୟ ମେଳା କାର୍ଯ୍ୟକ୍ରମରେ ଆପଣମାନେ ଉପସ୍ଥିତ ରହିଥିବାରୁ ମୁଁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ବିମଳ ଜେନା ମହୋଦୟଙ୍କୁ ଲକ୍ଷ୍ମୀକାନ୍ତ ତ୍ରିପାଠୀ ମନୀନ୍ଦ୍ର କୁମାର ବେହେର ମନ୍ମଥ କୁମାର ପ୍ରଧାନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆମ ସହିତ ଯୋଉମାନେ ୟୁଟ୍ୟୁବ୍ ଲାଇଭ୍ରେ ଯିଏ ଯେଉଁଠି ଥାନ୍ତୁ ନା କାହିଁକି ପୃଥିବୀର ବିଭିନ୍ନ କୋଣ ଅନୁକୋଣରେ ଆମର ଏ କାର୍ଯ୍ୟକ୍ରମକୁ ଦେଖିପାରୁଛନ୍ତି ଏଇ କରୋନା ସମୟରେ ଏ ମଞ୍ଚ ଆମକୁ ଏଇ ସୁଯୋଗ ଦେଇଛି ଆମେ ଏଇ ମଞ୍ଚର ସଦୁପଯୋଗ କରିପାରିଛେ ଅଫ୍ଲାଇନ୍ ଅନ୍ଲାଇନ୍ କାର୍ଯ୍ୟକ୍ରମ ଦୁଇଟି କାର୍ଯ୍ୟକ୍ରମ ଦୁଇ ପ୍ରକାର କାର୍ଯ୍ୟକ୍ରମ ଆମେ ଜାରି ରଖିଛେ ଏବଂ ଓଡ଼ିଆ ଆମ ଆଡଭାଇଜରି ବୋର୍ଡର ପରାମର୍ଶ ପରିଷଦର ଆବାହକ ବିଭିନ୍ନ ସମୟରେ ଆସ୍ତେ ଆସ୍ତେ ଅଫ୍ଲାଇନ୍ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି ଏବଂ ସେଥିରେ ମଧ୍ୟ ବନ୍ଧୁମାନଙ୍କର ଯୋଗଦାନ ଶ୍ରୋତା ଦର୍ଶକ ଭାବରେ ଉପସ୍ଥିତ ରହୁଛନ୍ତି ଆମେ ପ୍ରକୃତରେ ଆନନ୍ଦିତ ଉତ୍ସାହିତ ହେଉଛୁ ଓଡ଼ିଆ ସାହିତ୍ୟର କାର୍ଯ୍ୟକ୍ରମ ଗୁଡିକୁ ଏଇଭଳି ଭାବରେ ସମ୍ପାଦିତ କରିବା ପାଇଁ ମୁଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ନମସ୍କାର।